नमस्कार, न्यूज आवर को आपनको स्वागत। जेउ कथा आशंका करा दउथला एवं जेउ कथा नै कल्पना जल्पना प्रकाश पाइथला ठीक से कथा ही होइछि। विरोधी कहुतले जे सरकार चाहुनाहंती संपूर्ण विधानसभा रसित अधिवेशन को चलाइ देबा पई, गणमाध्यम मध्य किछ मात्रा रे से आशंका करूथला एवं साधारण लोक भी ठीक से कथा हेछि। गोटिए पटे रहितला जे राज्यर सबुठारु चर्चित प्रसंग चिटफंड प्रसंग विधानसभा रे आलोचना हेबो कि नाही, ताकु नै अनेक तंबी तोफान हेतिला, होहल्ला हेतिला, मधरे अनेक कथा आसीतिला। सरकारी दल कहितले जे केन्द्रीय अवहेलार कथा उठैथिले, ता भितरे प्रथम दुई तीन दिन आसीतिला राधारानी पण्डांको कृषि मंत्रीकर असालिद मन्तव्य प्रसंग, एमिति सबु दिन किछि ना किछि होहल्ला होतला एवं ता परदिन पई गृह मुल्तवी होतला। 2005 रु जे नियम लागू हेतिला जे वर्षकु अंतत 60 दिन विधानसभा चालिबो, से कथाकु मध्य काट करा गला एवं 60 दिन आवश्यकता नाही, गृह चाहिले एवं वाचस्पति चाहिले ताकु कमा जाय परबो, एमिति मध्य अध्यादेश सुना गला। एवं सबटु गुरुत्वपूर्ण कथा हेउछि जे मात्र 14 दिन चलित अधिवेशन 26 दिन होवा पई ठीक हेतिला, आहुरी 12 दिन बाकी थिया बेले मात्र 14 दिन चली परिला एवं राज्यर दिनको 50 लाख हिसाब रे 7 कोटि टंका खर्च होला, किंतु सेमिति किछि निष्कर्ष बाहरी परलानी कि सेमिति किछि वितर्क होलानी बा राज्यर स्वार्थ साधन पई विधायक माने सेमिति किछि काम एही विधानसभा अधिवेशन रे करि देखैलेनी। तथापि राज्य राजकोषरु 7 कोटि टंका खर्च होला एवं मात्र 14 दिन परे बन्द रहिला विधानसभा अधिवेशन अनिर्दिष्ट काल पर्यंत। एठे अनेक प्रश्न आसुछि जे शासक दल विधानसभा अधिवेशन डाकिथिला एवं अनेक समय देखा जाइथिला जे शासक दल ही चाहू नथिला अधिवेशन चालू, एवं विरोधी मध्य काहे कि एते मात्रा रे नछोड़ बंदा अवस्था रे रहिले ता मध्य समस्तक भितरे प्रश्नवाची ही रहिगला। एमिति एक शीर्षक रहिछि आजर आलोचना रे, शीर्षक हेउछि अधारे रहिला अधिवेशन। आम सहित जो मैंने अतिथि अछन्ति किमा रहिबे सेमानक संपर्क रे आपनको कहि रखुछि, अमर प्रसाद शतपथी बीजेडी मुखपात्र आम सहित रहिबे, वर्तमान अछन्ति अंशुमान महांती कांग्रेस विधायक, प्रदीप पुरोहित बीजेपी विधायक एवं प्रभु कल्याण महापात्र वरिष्ठ सांबादिक। आपमनको स्वागत करुछि आजर आलोचना को, आलोचना तो आगे नबा किंतु ता पूर्वरु प्रथमे ए संपर्कित एक रिपोर्ट उपरे नजर पकाइ नबा। बहु चर्चित शीत अधिवेशन सरिला, 26 टी कार्य दिवस परिवर्ते मात्र 14 टी कार्य दिवस रे विधानसभा अनिर्दिष्ट काल पई मुलतवी हेला। शीत अधिवेशन आरंभ रे जेउ ताती थिला अधिवेशनर शेष दिन रे भी समान ताती देखिबाक मिलिछि। अधिवेशनर प्रथम दिनरु ही विरोधी दल चिटफंड प्रसंगरे आलोचना पई अड़ी बसिथिले, सरकारी दल मध्य शेष जाए ए प्रसंगरे आलोचना करिया पई राजी हेला नाही। वाचस्पतिंक प्रति पक्षपातिता एवं मुख्यमंत्रीक इंगित रे विधानसभा चलाउथिबा भली संगीन अभियोग आनिछन्ति विरोधी। शीत अधिवेशन ओडिसा विधानसभा इतिहास रे एक कला दाग बोली कहिछि बीजेपी। चिटफंड प्रसंगरे शासक ओ विरोधी दलर बड़ कसाकसीरे चिटपटांग मारिला शीत अधिवेशन। अधिवेशन आरंभरु विरोधी दल एही स्वतंत्र आलोचना पई अड़ी बसिथिले, किंतु सरकारी दल चाहू नथिले। एहाकु नै शासक ओ विरोधी दल गृहर मध्यभागरे मुहांमुही हेले। परिस्थिति को नियंत्रण करबा पई वाचस्पति आडभोकेट जनरलक मत लोडिले। आडभोकेट जनरलक रिपोर्ट को भित्ति करी वाचस्पति विधानसभा रे एही प्रसंगरे आलोचना होई पारिबो नाही बोली रूलिंग देले। विरोधी दल किंतु पछघुंचा देबाकु नाराज। वाचस्पति निज रूलिंग रो संशोधन पई दाबी रखिले। एहारि भितरे विरोधी दल विधानसभा रे ओडिया रे बिल उपस्थापन प्रसंग उठाइले आ व्यय मंजूरी बिल को इंग्राजी रे उपस्थापन करा जिबा नै प्रश्न कले विरोधी, किंतु सबुबेले आइन रो गळिया बाटर सुविधा नै खसी गले सरकार। ये सरकार दुर्नीति को पदा को से पकाई देबे नै बोली निष्पत्ति करछन्ती। सीबीआई जे देते आगेइबो आगेले मध्य समान निज दोष स्वीकार करबा को राजी नहुंती। माने जेमते बुलेई गोटे जो मीठा हाँ दही हाँ मुह बुड़े खाऊ था से जानी पारे नी ताको लोक देखुं से यही अवस्था सरकार पड़ी संख्यागरिष्ठ अच्छा बोल कि आ से मैंने विरोधी दल कौन सदस्य मान को गुरुत्व दे निजर बाहुबल देखा से निजर केवल आधिपत्य आ से विस्तार कर समस्त जनसाधारण उपकार जो आलोचना करिया कथा एवं गणतंत्र पद्धति रे जो विरोधी दल मानकर जो भूमिका निभाया कथा आ ताहा मध्ये सुजोग दउ रहंती। चिटफंड रो ताती रे अधिवेशन सरगरम थिबा बेले विधायिका राधारानी पंडांको प्रति अशालीन भाषा प्रयोग करी अठाकाठी रे फसी गले कृषि मंत्री प्रदीप महारथी। राधारानीको प्रसंग रे गृह 3 दिन अचल हेबा परे मंत्री सर्वदलीय बैठक रे क्षमा मागिले। विरोधी दल को काउंटर करबाकु बेस किछि दिन शासक सभ्य माने वरिष्ठ मंत्री मानक इंगित रे विधानसभा रो मध्यभाग को आसी हट्टगोल कले, किंतु परे रणनीति बदलाइला बीजेडी। विरोधी मध्य निज रणनीति बदलाई वाचस्पति को टार्गेट कले। शीत अधिवेशन रे गृह परिचालना को समालोचना करी
ବିଜେପି ଏହାକୁ ବିଧାନସଭା ଇତିହାସରେ ଏକ କଳା ଦାଗ ବୋଲି ଅଭିହିତ କରିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ପ୍ରସଙ୍ଗ ହେଲା, ଗୋଟିଏ ମୁଖ୍ୟମନ୍ତ୍ରୀ ଗୋଟିଏ ପଦବୀ କହିଲେ ନାହିଁ, ଏଇଟା ଆମ ରାଜ୍ୟ ପାଇଁ ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର କଥା। ଏବଂ ମୋତେ ଲାଗୁଛି ଏ ଚଳିତ ଏଇ ଯେଉଁ ଶୀତ ଅଧିବେଶନ ରାଜ୍ୟ ପାଇଁ ଗୋଟେ କଳଙ୍କ ଅଧିବେଶନ ବୋଲି କୁହାଯିବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହୁଥିଲେ, କିନ୍ତୁ ରାଜ୍ୟରେ ଲକ୍ଷାଧିକ ଲୋକଙ୍କ ସ୍ୱାର୍ଥ ପାଇଁ ସବୁଠାରୁ ଚର୍ଚ୍ଚିତ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା କଲେ ନାହିଁ, ଆଉ ପାଲଟା ଅଭିଯୋଗ କଲେ ବିରୋଧୀ ଦଳ ଗୃହ ଚଳାଇ ଦେଉନାହାନ୍ତି। ବିରୋଧୀ ଦଳର କାର୍ଯ୍ୟ ହେଉଛି ମୋ ମତରେ ଟୁ ଏକ୍ସପୋଜ୍ ଦି ଗଭର୍ଣ୍ଣମେଣ୍ଟ, ଟୁ ଅପୋଜ୍ ଦି ଗଭର୍ଣ୍ଣମେଣ୍ଟ, ଟୁ ଡିପୋଜ୍ ଦି ଗଭର୍ଣ୍ଣମେଣ୍ଟ। ଏଠି ବିରୋଧୀ ଦଳର ଜଣେ ଜଣକୁ ଛାଡ଼ିଦେଲେ ବିରୋଧୀ ଦଳକୁ ଏକ୍ସପୋଜ୍ କଲା ଭଳିଆ କି ଅପୋଜ୍ କଲା ଭଳିଆ ସେଭଳି ଶକ୍ତି ଏବଂ ଯେଉଁମାନଙ୍କ କହୁଛନ୍ତି ସେମାନଙ୍କ ପାଖରେ ସେଭଳି ଭାବରେ ଶକ୍ତି ନାହିଁ। 14 ଦିନର ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ସହ ମୋଟ 8ଟି ବିଲ୍ ବିଧାନସଭାରେ ଅନୁମୋଦନ ଲାଭ କରି ସିଲେକ୍ଟ କମିଟିକୁ ଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି। ଶୀତ ଅଧିବେଶନକୁ 12 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଗଲା। ଶୁକ୍ରବାର ଅପରାହ୍ନ ଅଧିବେଶନରେ ବିରୋଧୀ ଦଳର ଅନୁପସ୍ଥିତିରେ ବାଚସ୍ପତି ଗୃହର ଅବଧି କମାଇବା ପାଇଁ ପ୍ରସ୍ତାବ ଆଗତ କରିବାକୁ ସରକାରୀ ମୁଖ୍ୟ ସଚେତକଙ୍କୁ ଅନୁମତି ଦେଇଥିଲେ। ପ୍ରସ୍ତାବକୁ ବହୁମତରେ ବିଜେଡି ବିଧାୟକମାନେ ସମର୍ଥନ କରିବାରୁ ବିଧାନସଭାର ଅବଧି 12 ଦିନ କମାଇ ଦିଆଯାଇଥିଲା। ବିଧାନସଭାର ଅବଧି କମିବା ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ଦଳ ବାରମ୍ବାର ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଥିଲେ, ଫଳରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରିନଥିଲା। ବିଧାନସଭା ନିୟମାବଳୀ ମୁତାବକ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। The proceedings of the House, of this Assembly session, when so many topics regarding the welfare and development of the people of the state had to be discussed. Tomorrow I shall be leaving for Delhi. The Prime Minister has called a meeting of the Chief Ministers to discuss the Planning Commission and other matters as well. Sir, Congress aur BJP ki allegation hai ki yahan par chit fund ke bare mein kuch bhi discussion nahi ho paya, unko kuch bolne ka mauka bhi nahi diya gaya. We are very prepared to do anything which are within the rules. What is not within the rules cannot be discussed in the House. There will be a very thorough discussion. We will make our point quite clear. ଶୀତ ଅଧିବେଶନରେ ବିରୋଧୀ ଦଳର ଆଚରଣକୁ କଟୁ ସମାଲୋଚନା କରିଛନ୍ତି ସମବାୟ ମନ୍ତ୍ରୀ। ବିରୋଧୀ ଦଳ କେବଳ ଗୋଟିଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଅନ୍ୟ ସବୁ ପ୍ରସଙ୍ଗକୁ ବିରୋଧୀ ଦଳ ଏଡ଼ାଇଯିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। କ୍ରମକୁ ଦେଖିକରି ବିଧାନସଭାର କାର୍ଯ୍ୟକାଳ ସ୍ଥିର କରାଯାଇଥିଲା। କେତେ ଗୁଡ଼ିଏ ସରକାରୀ ବିଲ୍ ଥିଲା, ଆପ୍ରୋପ୍ରିଏସନ୍ ବିଲ୍ ଥିଲା, ତେଣୁ ଆଶା କରାଯାଉଥିଲା ବିଲ୍ ଗୁଡ଼ିକ ଆଲୋଚନାକୁ ଗଲେ ଅଧିକ ସମୟ ଲାଗୁ, 20-30 ପର୍ଯ୍ୟନ୍ତ କରାଯାଇଥିଲା। ବିରୋଧୀ ଦଳର ଅସହଯୋଗ ଯୋଗୁଁ କୌଣସି ବିଲ୍ ଗୁଡ଼ିକ ପାରିତ ହେଲା ବେଳେ କୌଣସି ଆଲୋଚନା ହେଲା ନାହିଁ, ସମୟ ଲାଗିଲା ନାହିଁ। ତେଣୁ ବିରୋଧୀ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବାହାରକୁ ଯାଇ ପ୍ରତିଦିନ ଏଭଳି ପ୍ରଶ୍ନକାଳ ମଧ୍ୟ କରାଇଦେଲେନି। ଏ ସମ୍ପର୍କରେ ରହିଛି ଆଲୋଚନା, ଶୀର୍ଷକ ହେଉଛି ଅଧାରେ ରହିଲା ଅଧିବେଶନ। ଅମର ପ୍ରସାଦ ଶତପଥୀ ବିଜେଡି ମୁଖପାତ୍ର, ଅଂଶୁମାନ ମହାନ୍ତି କଂଗ୍ରେସ ବିଧାୟକ, ପ୍ରଦୀପ ପୁରୋହିତ ବିଜେପି ବିଧାୟକ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ସ୍ୱାଭାବିକ ଭାବରେ ଅନ୍ୟ ଦିନ ପରି ଆଜି ମଧ୍ୟ ସମାନ ଅଭିଯୋଗ ଆସିଛି ଯେ ସରକାରୀ ଦଳ ହିଁ ବିଧାନସଭା ଚଳାଇଦେବା ପାଇଁ ଚାହୁଁନଥିଲେ ଏବଂ ଆଉ 12 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିବାର ପ୍ରଚ୍ଛନ୍ନ ଖଳନାୟକ ହେଉଛନ୍ତି ସରକାର ଏବଂ ସରକାରୀ ଦଳ, କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ କନକ ଟିଭିରେ ପୂର୍ବରୁ ମଧ୍ୟ ଆଲୋଚନା ଏ ସମ୍ପର୍କରେ ହେଇଥିଲା। ସାରା ରାଜ୍ୟବାସୀ ଦେଖିଛନ୍ତି 20 ତାରିଖଠୁ ଯେଉଁ ବିଧାନସଭା ଆରମ୍ଭ ହେଲା ଅଧିବେଶନ, 20 ତାରିଖରୁ ଆଜି ହେଲା ଯେଉଁ 14 ଦିନ କାର୍ଯ୍ୟ ଦିବସ ଆମର ଯେଉଁ କାର୍ଯ୍ୟକ୍ରମ ଭିତରେ ଥିଲା, 14 ଦିନ ଭିତରେ ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟକ୍ରମ ହେବା କଥା, ସ୍ୱାଭାବିକ ହେବା କଥା, ହେବା ସମ୍ଭବ ହେଲାନି। ପରସ୍ପରକୁ ଦୋଷ ଦେଇ ଲାଭ ନାହିଁ, କିନ୍ତୁ
କିନ୍ତୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁମାନେ ବିଧାନସଭାର ସଭ୍ୟ ମର୍ମାହତ ଦୁଃଖିତ ଏବଂ ଶାସନ ବ୍ୟବସ୍ଥାରେ କେବଳ ଶାସକ ଦଳ ନୁହେଁ ବିରୋଧୀ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ବିରୋଧୀ ଦଳ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦିଆଯାଏ, ତାର କାରଣ ହେଉଛି ଯେ ଯେତେବେଳେ ଏଠି ମୁଁ ଶୁଣୁଥିଲି ଆମର ସମବାୟପତ୍ରୀ କହୁଥିଲେ ଯେ ବିଧାନସଭାର ମୁଖ୍ୟ କାମ ହେଉଛି ବିଧାନ ପ୍ରଣୟନ, ମୁଁ ଭାବୁଛି ସେ ଦିଗଟି ପ୍ରତି ଆଦୌ କେହି ସଚେତନ ହେଉନାହାନ୍ତି। ଏବଂ ବିଧାନ ପ୍ରଣୟନ ଯେତେବେଳେ ହୁଏ ସେତେବେଳେ ଶାସକ ସରକାରଙ୍କ ତରଫରୁ ଆସିଲେ ମଧ୍ୟ ବିଲ୍ ଗୁଡ଼ିକ ଆସିଲେ ବିରୋଧୀ ଦଳ ଯଦି ସେହିଭଳି ଭାବରେ କୌଣସି ଉପାଦେୟ ଓ ଗଠନମୂଳକ ପ୍ରସ୍ତାବ ଦିଅନ୍ତି, ସଂଶୋଧନ ଆଣନ୍ତି, ଅତୀତରେ ବହୁ ନଜିର ଅଛି ଯାହାକୁ ସରକାର ଗ୍ରହଣ କରିନିଅନ୍ତି। କିନ୍ତୁ ଏଥିରେ ଦୁର୍ଭାଗ୍ୟ ହେଉଛି ଯେତେବେଳେ ବିଲ୍ ଗୁଡ଼ିକ ଆସିଲା ସେତେବେଳେ ପଛେଇ ଗଲେ, କୌଣସି କକ୍ଷତା କଲେ, ନହେଲେ ଗୃହ ମଧ୍ୟଭାଗକୁ ଆସିଲେ ଏବଂ ବିଲ୍ ଗୁଡ଼ିକ ବାଧା ଦିଆଗଲା। ସରକାର ସେହି ପ୍ରଶ୍ନ ବାରମ୍ବାର, ଶ୍ରୀଯୁକ୍ତ ଶତପଥି, ସେ ଗୋଟିଏ ପ୍ରଶ୍ନ ବାରମ୍ବାର ଯେ ସରକାର କାହିଁକି ପଛଘୁଞ୍ଚା ଦେଲେ ଚିଟ୍ଫଣ୍ଡ ସମ୍ପର୍କରେ ଆଲୋଚନା ପାଇଁ, କ'ଣ ଭେଦ ଅଶୁଦ୍ଧ ହେଇଯାଇଥାନ୍ତା? ସରକାର ପଛେଇ ନାହାନ୍ତି, ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖୁଥିଲେ ଆମ ରୁଲ୍ସ ପ୍ରଦେଶରେ କିଛି କ'ଣ କରିହେବ କ'ଣ ନ କରିହେବ ଏ ବ୍ୟବସ୍ଥା ଅଛି। ଆମେ ବ୍ୟବସ୍ଥାରେ ଟୋଟାଲି ଭାବିବାନି ଯେ ଆମେ ଯେତେବେଳେ ଯାହା ଚାହିଁବା ସେହି ସମୟରେ କରିପାରିବା। ତେଣୁ ମାନ୍ୟବର ବାଚସ୍ପତି ଏଭଳି ଏକ ରୁଲିଂ ଦେଲେ ଯେ ସବ୍ଜୁଡ଼ିସ୍ ମ୍ୟାଟର ଆଲୋଚନା ହେଇପାରିବନି, କେବଳ ବିରୋଧୀ ଦଳ ନୁହେଁ ଏପରିକି ଶାସକ ଦଳରୁ ପ୍ରଫୁଲ୍ଲ ସାମଲ କହିଲା ପରେ ତାକୁ ମଧ୍ୟ ଏକ୍ସପୋଜ୍ କରିଛନ୍ତି। ତେଣୁ ଇଏ କେବଳ କ'ଣ ରାଜ୍ୟର ଗୋଟିଏ ପ୍ରସଙ୍ଗ ବିଧାନସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଥିଲା। ଆଜି ଅଭାବୀ ଧାନ ବିକ୍ରି କଥା ଆଲୋଚନା କରୁଥିଲେ ମାନ୍ୟବର ବିଜେପି ସଭ୍ୟମାନେ ଚାହୁଁଥିଲେ, କ'ଣ କିଏ ମନା କରିଥିଲା ଅର୍ଜେଣ୍ଟ ମୋସନ ଦେଇ ଆଲୋଚନା କରିବା ପାଇଁ? ଏପରିକି ପ୍ରଶ୍ନକର୍ତ୍ତା ଯିଏ ପ୍ରଥମ ଦିନରୁ ପ୍ରଶ୍ନ କଲେ, ପ୍ରଶ୍ନର ଉତ୍ତର ସଂଗ୍ରହ ହେଲା, ସରକାର ଉତ୍ତର ଦେବାକୁ ପ୍ରସ୍ତୁତ ହେଲା ବେଳେ ଗୃହର ମଧ୍ୟଭାଗ ହଟ୍ଟଗୋଳ କଲେ। ଇଏ ଏଭଳି ଭାବରେ କେବେ କୌଣସି ଘଟଣା ଘଟିନଥିଲା ଓଡ଼ିଶାରେ, ମୁଁ କହିପାରିନି ଭାରତ ବର୍ଷରେ। ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ପ୍ରଥା, କଳଙ୍କିତ ପ୍ରଥା ଏବଂ ପରମ୍ପରା ଓଡ଼ିଶା ରାଜନୀତି ଇତିହାସରେ ରହିଛି, ଓଡ଼ିଶା ସାମାଜିକ ଇତିହାସରେ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ କଳଙ୍କିତ ପ୍ରଥା ଅଛି। ଆସିବେ ଆସିବେ ମୁଁ ଟିକେ ଖାଲି ମୁଁ ଖାଲି ଗୋଟିଏ କଥା ଟିକେ କହିଦିଏ ଯେ ବିଧାନସଭା କାହିଁକି ବସେ? ବିଧାନସଭା ଏଇଠି ବସେ, ଶାସନ ଯେମିତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଏ ତିନୋଟି ବ୍ରାଞ୍ଚ ଅଛି ଯାହାକୁ ବିଭିନ୍ନ ଇଏ ଭିତରେ କାର୍ଯ୍ୟକ୍ରମରେ ବଣ୍ଟା ହେଇଛି ସେପାରେସନ ଅଫ ପାୱାରରେ। ଲେଜିସ୍ଲେଚର କାମ ହେଉଛି ଲେଜିସ୍ଲେସନ କରିବା ଏବଂ ଏକ୍ଜିକ୍ୟୁଟିଭ ଉତ୍ତରଦାୟୀ ହେବ ଲେଜିସ୍ଲେଚର ପାଖରେ। ଯଦି ଆମେ ଅଂଶଗ୍ରହଣ ନ କରିବା, କକ୍ଷତ୍ୟାଗ କରିବା, ହଟ୍ଟଗୋଳ କରିବା ବିରୋଧୀ ଦଳ ଭାବରେ, ତାହେଲେ ଆମେ କୋଉଭଳି ଭାବରେ ସରକାରକୁ ଆକ୍ରମଣ ନାଇଁ? ଶ୍ରୀଯୁକ୍ତ ଶତପଥୀ, କଥା ତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ରାଜନୀତି ବିଜ୍ଞାନରେ ବି ଏ କଥା ଗୁଡିକ ସବୁ ଲେଖା ହେଇଛି, ଭଲ ଲାଗୁଛି ନାଇଁ ମୁଁ ଜାଣିନି, କିନ୍ତୁ ଶୁଣିବା ପାଇଁ ଇଏ ହେଲା ବିଧି, ଇଏ ହେଲା ବ୍ୟବସ୍ଥା, ଏଇ ବ୍ୟବସ୍ଥା ଭିତରେ ଆଲୋଚନା ହେବା କଥା। ନିଶ୍ଚିତ ଭାବରେ ଠିକ ଅଛି, ମୁଁ ଅନ୍ୟମାନଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଲୋୟର ପିଏମଜି ନୁହେଁ, ଲୋୟର ପିଏମଜି ନୁହେଁ, ସ୍ଲୋଗାନ ସାଉଟିଂ ହବ, ଇଏ ଦେଖାଯିବ, ବ୍ୟାନର ଦେଖାଯିବ। ଆଜ୍ଞା ଠିକ ଅଛି, ଲୋୟର ପିଏମଜି ନୁହେଁ ଯେ ଏଠି ସ୍ଲୋଗାନ ବାଜି ଶୁଣାଯିବ। ତ ଶ୍ରୀଯୁକ୍ତ ପୁରୋହିତ, ମୁଖ୍ୟମନ୍ତ୍ରୀଙ୍କର ଆଜି ମନେ ପଡ଼ିଲା ବିବୃତ୍ତି ଦେବା ପାଇଁ, ତ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିବୃତ୍ତିଟି ଦେଉନଥିଲେ କି ଯଦି ଗୋଟିଏ ବି ଦିନ ଗୃହ ସୁରୁଖୁରୁରେ ପରିଚାଳନା ହେଉନଥିଲା? ଆପଣମାନେ ବାରମ୍ବାର ଦାବି କରୁଥିଲେ ଯେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ଅନ୍ତତଃ ପାର୍ଟି ଖୋଲନ୍ତୁ। ଯେଉଁଦିନ ଅନିର୍ଦ୍ଦିଷ୍ଟକାଳ ପାଇଁ ମୁଲତବୀ ଘୋଷଣା କରାଗଲା, ତାପରେ ମୁଖ୍ୟମନ୍ତ୍ରୀ ପାର୍ଟି ଖୋଲିପାରିଲେ? ଏଇ 14 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲାନି ଗୋଟେ ଦିନ ପାର୍ଟି ଖୋଲିବା ପାଇଁ, କିମ୍ବା ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି ଗୃହ ଚାଲିବ ସେଥିପାଇଁ ଗୋଟେ ସର୍ବଦଳୀୟ ବୈଠକ ଡାକିବା ପାଇଁ, କିମ୍ବା ବିରୋଧୀଙ୍କୁ ମନେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ବି ମନେ ପଡ଼ିଲାନି? ଆଜି ଯେତେବେଳେ ବନ୍ଦ ହେଲା ବିଧାନସଭା ଅଧିବେଶନ, ତାପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉଛନ୍ତି? ଆପଣ ଦେଖିଥିବେ ଏବେ 2 ଦିନ ତଳେ ପାର୍ଲାମେଣ୍ଟରେ ଜଣେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଗୋଟେ ବକ୍ତବ୍ୟ ନେଇକି ଝଡ଼ ହେଲା, ଏବଂ ସେ କ୍ଷମା ପ୍ରାର୍ଥନା କଲେ, ତା ସତ୍ତ୍ୱେ ବି ବିରୋଧୀ ଦଳ ହଙ୍ଗାମା କଲେ, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ଦଳର ଲୋକମାନଙ୍କୁ ତାପରେ ଅପିଲ୍ କଲେ ଯେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ବୋଲି। କିନ୍ତୁ ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ଏଠି 11 ଦିନ ଲମ୍ବା ସମୟ ଧରିକିରି ବିଧାନସଭା ଚଲିଲା ନାହିଁ, ଏବଂ ଗୃହର ଯେ ନେତା ଅଛନ୍ତି, ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳକୁ ଗୋଟିଏ କଥା ଗୋଟିଏ ଦିନ ବି ଠିଆ ହୋଇକି ଅପିଲ୍ କଲେ ନାହିଁ ଯେ ଆମେ ସମସ୍ତେ ବିଧାନସଭା ମିଶିକି ଚଲାଇବା ବୋଲି। ଏଇଟା ଆମ ପାଇଁ ଦୁର୍ଭାଗ୍ୟ, ଏବଂ ଏଇଟାକୁ ଇତିହାସ ସବୁଦିନ ପାଇଁ ମନେ ରଖିବ ଯେଭଳି ଘଟଣା ଚଳିତ ବିଧାନସଭା ଅଧିବେଶନରେ ଓଡ଼ିଶାରେ ଘଟିଲା। ମାନ୍ୟବର ସଦସ୍ୟ, ବରିଷ୍ଠ ସଦସ୍ୟ ଅମର ପ୍ରସାଦ ଶତପଥୀ କହୁଥିଲେ ଯେ ଏଇଟା ପିଏମ୍ଜି ଛକ୍ ନୁହଁ ସେଇଠି ସ୍ଲୋଗାନ ଦେବା ପାଇଁ। ମୁଁ ବି ଅମର ପ୍ରସାଦ ଶତପଥୀ ବରିଷ୍ଠ ବିଧାୟକକୁ ପଚାରିବାକୁ ଚାହୁଁଛି, ଆମେ ତ ବିରୋଧୀ ଦଳର ବିଧାୟକମାନେ, ଆମେ ସମାଲୋଚନା ପକ୍ଷ ନେବୁ, କିନ୍ତୁ ବିଜୁ ଜନତା ଦଳର ସଦସ୍ୟମାନେ ଯେଉଁମାନେ ସରକାରରେ ଅଛନ୍ତି ସେମାନଙ୍କୁ କ'ଣ ଆବଶ୍ୟକତା ପଡ଼ିଲା?
ପଡିଲା ବିଧାନସଭାରେ ପ୍ଲାକାର୍ଡ ଦେଖାଇବାର, ସେମାନଙ୍କୁ କ'ଣ ଆବଶ୍ୟକତା ପଡିଲା ପୋଡିୟମ ସ୍ଲୋଗାନ ଦେବା, ଏବଂ ଦୁଇ ଦୁଇ ଦିନ ଧରି ଆମକୁ ସେମାନେ ପଚାରୁଛନ୍ତି ପ୍ରଶ୍ନ ଉତ୍ତର, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି ଦୁଇ ଦିନ ଲଗାତାର ବନ୍ଦ କଲେ ସେମାନେ, ଦୁଇ ଦିନ ଧରିକିରି ବିଜୁ ଜନତା ଦଳର ସଦସ୍ୟମାନେ ଲଗାତାର ବିଧାନସଭାକୁ ଅଚଳ କଲେ, କ'ଣ ମାନ୍ୟବର ସଦସ୍ୟ ଅମର ପ୍ରସାଦ ଶତପଥୀ ଭୁଲି ଯାଉଛନ୍ତି ଏ କଥାକୁ, ଖାଲି ବିରୋଧୀ ଦଳକୁ କହିଦେଲେ ଚଳିବ, ସେମାନେ କାହିଁକି ବିଧାନସଭା ଦୁଇ ଦିନ ଷ୍ଟଲ୍ କଲେ? ଏବଂ ଏଇଟା ଯୋଜନାବଦ୍ଧ ହିସାବରେ ମୁଁ କହିବାକୁ ଚାହିଁବି, ଆପଣ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଆମେ ସବୁ ଆପଣ 2G ସ୍ପେକ୍ଟ୍ରମ୍ ଦୁର୍ନୀତିରେ, ଯେତେବେଳେ କୋଲ୍ ଆବଣ୍ଟନ ଦୁର୍ନୀତିରେ, ଯେତେବେଳେ ଆପଣଙ୍କର ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ କଳାଧନ ପ୍ରସଙ୍ଗରେ, ଯେତେବେଳେ ଆପଣଙ୍କର କମନୱେଲ୍ଥ ପ୍ରସଙ୍ଗରେ ସିବିଆଇ ସୁପ୍ରିମକୋର୍ଟ ଅର୍ଡର ଦେଲା, ସିବିଆଇ ଇନକ୍ୱାରି କଲା ସମୟରେ ଆଲୋଚନା ହେଲା, ଏଠି ଆଲୋଚନା ହୋଇପାରିବନି? ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଧନ ସମ୍ପତ୍ତି ଗଲା, କ'ଣ ଅସୁବିଧା ଥିଲା? ସବୁ ଦଳର ଲୋକେ ଦେଇଥିଲେ, ମୋସମ ଦେଇଥିଲେ, ଏବଂ ଯୋଜନାବଦ୍ଧ ଭାବେ ଏ ସରକାର ଭାବିଲା। ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହେଲେ ସରକାର କେମିତି ପ୍ରୋତ୍ସାହିତ କରିଛି, ସରକାରର ମନ୍ତ୍ରୀ ଅଧିକାରୀମାନେ କିଭଳି ସମ୍ପୃକ୍ତ ଅଛନ୍ତି, ଏ କଥା ପଦାକୁ ଚାଲି ଆସିବ, ସାଧାରଣ ଜନତା ଜାଣିବେ। ଶ୍ରୀ ଅଂଶୁମାନ ମହାନ୍ତି, ପ୍ରକୃତରେ ସରକାର ଜାଣିଥିଲେ କି ଯେ ଏ ବିଧାନସଭାର ଶୀତ ଅଧିବେଶନ 26 ଦିନ ନୁହେଁ, 12 ଦିନ କିମ୍ବା 14 ଦିନ, ଏହା ପୂର୍ବରୁ ମଧ୍ୟ ସେମାନେ ଜାଣିଥିଲେ କି, ଏବଂ ପ୍ରାୟୋଜିତ ଭାବରେ ଏହି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା ବୋଲି ଅଭିଯୋଗ ଆସିପାରିବ କି? ଦେଖନ୍ତୁ, ଆଜି ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ଇତିହାସ ରଚିବା ପାଇଁ ପସନ୍ଦ କରନ୍ତି, ଲଗାତାର କ୍ରମାଗତ ଭାବରେ ନିର୍ବାଚିତ ହୋଇକି ଇତିହାସ ରଚନ୍ତି। ଆଜି ମଧ୍ୟ ତାଙ୍କ ଦଳର ସଭ୍ୟମାନେ ୱେଲ୍ ମଝିକୁ ଆସିକରି ବିଧାନସଭାର କାର୍ଯ୍ୟକୁ ବନ୍ଦ କରିକି ଇତିହାସ ରଚନ୍ତି। ଏ ପ୍ରଶ୍ନଟି, ଯେଉଁ ପ୍ରଶ୍ନଟି ବିରୋଧୀ ଦଳ ଆଣିଥିଲେ, କେବଳ ବିରୋଧୀ ଦଳ ନୁହେଁ, କଂଗ୍ରେସ ଦଳ ନୁହେଁ, ବିଜେପି ଦଳ ମଧ୍ୟ ଆଣିଥିଲେ, ଏଇଟା ଆମର ପ୍ରଶ୍ନ ନଥିଲା। ଏଟା 4 କୋଟି ଜନସାଧାରଣଙ୍କ ଭିତରୁ ଯେଉଁ କୋଟିଏ ଲୋକ ପୀଡ଼ିତ ହୋଇଛନ୍ତି, ଏଇଟା ତାଙ୍କ ପ୍ରଶ୍ନ ଥିଲା। ତେଣୁ ସ୍ୱାଭାବିକ ରୂପେ ଏଇଟା ଲୋକଙ୍କର ନୈତିକ ଅଧିକାର, ସେ ପ୍ରଶ୍ନର ଉତ୍ତର ପାଇବାର ତାଙ୍କର ଅଧିକାର ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କଥା ଆପଣ ଆପଣଙ୍କ ବକ୍ତବ୍ୟରେ ବି ଦର୍ଶାଇଲେ ଯେ ଏତେ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଟି ଖୋଲିପାରିନଥିଲେ, ଆଜି ଆସିଛନ୍ତି ପ୍ରେସ୍କୁ କହିବା ପାଇଁ। ମୁଁ ଗୋଟେ କଥା କହି ରଖେ ଯେ ବିଭିନ୍ନ ପ୍ରକାର ଆଡ଼ ଦେଖାଇକରି ସରକାର ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି, କେତେବେଳେ ଏଜିଙ୍କ କଥା ତ କେତେବେଳେ ଆଉ କୌଣସି ଜିନିଷ, କିନ୍ତୁ ଆପଣ ଭୁଲି, ସରକାର ଦଳ ଭୁଲିବା କଥା ନୁହେଁ ଯେ 2005 ମସିହାରେ ଏହି ସରକାର ସମୟରେ ସେତେବେଳେ ମଧ୍ୟ ତତ୍କାଳୀନ ସ୍ପିକର ଗୋଟେ ରୁଲିଂ ଦେଇଥିଲେ ଯେ ଯେଉଁ ମ୍ୟାଟର ସବ୍ଜୁଡିସ୍ ଥିଲେ ମଧ୍ୟ ତାହା ହାଉସ୍ରେ ଡିସ୍କସ୍ ହୋଇପାରିବ। ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବି, ସେ ମ୍ୟାଟର, ସେ ଚିଠି ଆମ ପାଖରେ ଏଠି ଅଛି, ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି। ତାରିଖ ହେଉଛି 9/12/2004। ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତି ସିଧାସଳଖ ଭାବରେ କହିଥିଲେ ଯେ ଆକର୍ଡିଂଲି କନ୍ସିଡରିଂ ଦି ସେନ୍ସ ଅଫ୍ ଦି ହାଉସ୍ ଆଣ୍ଡ ପବ୍ଲିକ ଇମ୍ପୋର୍ଟାନ୍ସ ଆଇ ଆଲାଉ ଏ ଡିସ୍କସନ୍ ଅନ୍ ଦି ମୋସନ୍। ତ ସେତେବେଳେ ବି ସବ୍ଜୁଡିସ୍ ଥିଲା ସେ ମ୍ୟାଟର, ଏବଂ ସେତେବେଳେ ରାଜ୍ୟବାସୀଙ୍କର ସ୍ୱାର୍ଥ ଏବଂ ଗୃହର ମାନସିକତା, ବିଧାୟକମାନଙ୍କର ମାନସିକତା, ତାକୁ ଦେଖି ଯେ ସବ୍ଜୁଡିସ୍ ଥିଲେ ମଧ୍ୟ, ବିଚାରାଳୟରେ ବିଚାରାଧୀନ ଥିଲେ ମଧ୍ୟ, ଏମିତି ଏକ କଥା ବିଧାନସଭାରେ ଆଲୋଚନା ହେଉ ବୋଲି ତତ୍କାଳୀନ ବାଚସ୍ପତି କହିଥିଲେ। କେବଳ ତତ୍କାଳୀନ ବାଚସ୍ପତି ନୁହେଁ, ବର୍ତ୍ତମାନ ସମୟରେ ମଧ୍ୟ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଯେ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ପ୍ରସଙ୍ଗକୁ ନେଇ ଚିଟ୍ଫଣ୍ଡ ପ୍ରସଙ୍ଗ ସବ୍ଜୁଡିସ୍ ଅଛି, ଆଲୋଚନା ହେବ ନାହିଁ ବୋଲି କୁହାଯାଉଛି। 26/8/2013 ସେତେବେଳେ ବି ସବ୍ଜୁଡିସ୍ ଥିଲା, ସେତେବେଳେ ଚିଟ୍ଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହେଇଛି। ତ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସେ ସମ୍ପର୍କରେ ଗୃହରେ ବିବୃତ୍ତି ଦେଇଛନ୍ତି। ତ କଥା ଆସୁଛି ଯେ ସବ୍ଜୁଡିସ୍ ରହିବା ମ୍ୟାଟର ଆଲୋଚନା ହେବ କି ନାହିଁ, ସେଇଟା ଇଚ୍ଛାଧୀନ ବ୍ୟାପାର ହୋଇପାରେ ବାଚସ୍ପତିଙ୍କର, ଏବଂ ବାଚସ୍ପତି ବଦଳିବା ସହିତ ତାଙ୍କର ମାନସିକତା ଅନୁସାରେ ମଧ୍ୟ ଗୃହ ପରିଚାଳନା ହୋଇପାରେ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଏମିତି ଏକ ପ୍ରସଙ୍ଗ ଯଦି ଆଲୋଚନା ହୋଇଥାନ୍ତା, ତାହେଲେ କାହାର କ୍ଷତି ହୋଇଥାନ୍ତା ସବୁଠୁ ଅଧିକ? ସେଇ କଥା ତ, ଏଇ ଯେଉଁ 1 କୋଟି ଜନସାଧାରଣ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ୟାଠୁ କିଛି ବେନିଫିଟ୍ ପାଇଥାନ୍ତେ, ସେ ତାଙ୍କର ଉତ୍ତର ପାଇଥାନ୍ତେ, ସେ ତାଙ୍କର ପଇସା କେବେ ଫେରିପାଇବେ। ସେଥିପାଇଁ ଉତ୍ତରଦାୟୀ ଯିଏ ମୁଖ୍ୟମନ୍ତ୍ରୀ, ସେ ଜବାବ ରଖିବା ଉଚିତ ଯେ ସେ ଲୋକ କେବେ, ଯେଉଁ ପୀଡ଼ିତ ଲୋକ, ସେ କେବେ ପାଇବେ ତାଙ୍କ ପଇସା। ଠିକ୍ ଅଛି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏଇ 14 ଦିନ ଯେତେବେଳେ ଇତିହାସ ପାଲଟିବ ଆଗାମୀ ସମୟ ପାଇଁ, ତ କେମିତି ଦେଖିବେ ରାଜ୍ୟବାସୀ ଏବଂ ରାଜନୈତିକ ସମୀକ୍ଷକମାନେ ଏହାକୁ? ନିଶ୍ଚିତ ଭାବରେ ଇଏ ମୋ ବିଚାରରେ ଭବିଷ୍ୟତରେ ଯେଉଁମାନେ ଗବେଷକ ସେମାନେ ଆକୁ ଗୋଟେ କଳଙ୍କିତ ଅଧ୍ୟାୟ ହିସାବରେ ତାକୁ ନିଶ୍ଚିତ ଭାବରେ ଲିପିବଦ୍ଧ କରିକି ରଖିବେ। ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଖାଲି ଯାହା ବିଧି ବ୍ୟବସ୍ଥା ସେ କଥା ମୁଁ କହିବା ପାଇଁ ଚାହେଁ। ଆଜ୍ଞା, ପ୍ରତିବର୍ଷ ବାଚସ୍ପତିମାନଙ୍କର ସମ୍ମିଳନୀ ହୁଏ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଜାଇଡିଂ ଅଫିସର୍ସ କନ୍ଫରେନ୍ସ। ସେଠାରେ ସେ ସମ୍ମିଳନୀରେ ଲୋକସଭାର ସେକ୍ରେଟାରୀ ଜେନେରାଲ ବା ବାଚସ୍ପତି, ଉପବାଚସ୍ପତି, ରାଜ୍ୟସଭାର ମଧ୍ୟ, ଆଉ ସବୁ ପ୍ରଦେଶର ବିଧାନ ପରିଷଦ, ବିଧାନସଭାର ବାଚସ୍ପତି, ଉପବାଚସ୍ପତିମାନେ ଯୋଗ ଦିଅନ୍ତି। ସେଠି କିଛି ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ହୁଏ, ଆଉ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଏ।
ଯେଭଳି ଯାହାକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସୁପରିଚାଳନା କରିବାରେ ବିଶେଷ ଭାବରେ ସହାୟକ ହେବ ସେଭଳି ପ୍ରସ୍ତାବଗୁଡ଼ିକ ଗ୍ରହଣ କରାଯାଏ। ଯେଭଳି ଭାବରେ ଦୃଷ୍ଟାନ୍ତ ଛଳରେ ମୁଁ କହିବା ପାଇଁ ଚାହେଁ ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କୌଣସି ପରିସ୍ଥିତିରେ ବାତିଲ କରାଇବେ ନାହିଁ, କରାଯିବ ନାହିଁ। ନିହାତି ଆପାତକାଳୀନ ପରିସ୍ଥିତି ନ ଉପୁଜିଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବାତିଲ କରାଯିବ ନାହିଁ। କିଭଳି ଭାବରେ ଶାଳୀନତା ରକ୍ଷା କରାଯିବ, ଶୃଙ୍ଖଳା ରକ୍ଷା କରାଯିବ ଗୃହ ପରିଚାଳନା କରିବା ପାଇଁ, ଏସବୁ ପ୍ରସଙ୍ଗରେ ସେଠି ଇଏ ହୁଏ। ସେଠି ମଧ୍ୟ ଆଲୋଚନା ପ୍ରସ୍ତାବ ଗ୍ରହଣ କରାଯାଇଛି ଯେ ବଡ଼ ବିଧାନସଭାଗୁଡ଼ିକ ଯେଉଁଗୁଡ଼ିକ 100 ଆସନରୁ ଅଧିକ ଆସନ ବିଶିଷ୍ଟ ବିଧାନସଭା ତାକୁ ବଡ଼ ବିଧାନସଭା କୁହାଯାଏ। 100 ଆସନରୁ କମ୍ ଯେଉଁଗୁଡ଼ିକ ସେଗୁଡ଼ିକ ଛୋଟ ବିଧାନସଭା। 100 ଆସନରୁ ଅଧିକ ବିଧାନସଭା ପାଇଁ ଅନ୍ୟୁନ ବର୍ଷରେ 60 ଦିନ ବୈଠକ ବସିବ। ଇଏ ହେଉଛି ବାଚସ୍ପତି ସମ୍ମିଳନୀର ଗୃହୀତ ପ୍ରସ୍ତାବ। ଆକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଗବେଷକମାନେ ଏକ କଳଙ୍କିତ ଅଧ୍ୟାୟ ହିସାବରେ, ଆମ ଆଜି କୁହାଯାଉଛି ଏଇ ପ୍ରସ୍ତାବ ଯେତେବେଳେ ଗତକାଲି ବିଧାନସଭାରେ ଗ୍ରହଣ କରାଗଲା ସେତେବେଳେ ନଜିର ଦେଖାଗଲା। ନଜିର ଦେଖାଗଲା କ'ଣ ନା, କେଉଁ ବିଧାନସଭାରେ କେତେ କମ୍ ଅଛି ଆମେ ତାଠୁ ବହୁତ ଅଧିକା କରୁଛନ୍ତି। ଯେକୌଣସି ଭଲ କାମ ପାଇଁ ନଜିର ବା ଉଦାହରଣ ସୃଷ୍ଟି କରାଯିବା କଥା। ଦୃଷ୍ଟାନ୍ତ ଶୈଳରେ ମଧ୍ୟ କହିବା ପାଇଁ ଚାହେଁ, ଓଡ଼ିଶା ବିଧାନସଭା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଗ୍ରହଣ କରିଛି ବିଧାନସଭାରେ, ତାକୁ କୌଣସି ବିଧାନସଭା ଭାରତବର୍ଷର ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଆଜି ଅନେକ ବିଧାନସଭାରେ ସମ୍ପୃକ୍ତ ରାଜ୍ୟର ପ୍ରଦେଶ ସଙ୍ଗୀତ ବା ରାଜ୍ୟ ସଙ୍ଗୀତଗୁଡ଼ିକ ପରିବେଷଣ କରାହେଉଛି। ଆମେ ନଜିର ସୃଷ୍ଟି କରିଛନ୍ତି, ଆମେ ନଜିର ସୃଷ୍ଟି କରିବା ନା ଅନ୍ୟ କିଏ ତାର ଅନୁସରଣ କରିବା, ଖରାପ ଗୁଣଗୁଡ଼ିକ ଅନୁସରଣ କରିବା। ମୋର କହିବାର କଥା ହେଉଛି ସେ 60 ଦିନ ରୁ ଅଧିକ ସମୟ ହେବ ବୋଲି ଯେତେବେଳେ ବାଚସ୍ପତି ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାହେଉଛି ସେଠି ଆମର ମାନେ କାର୍ଯ୍ୟ ନାହିଁ ବୋଲି ଆଳ ଦର୍ଶେଇକି ସଙ୍କୁଚିତ କରାହେଉଛି। ଗୋଟିଏ କଥା ଖାଲି କହିଦେବା ପାଇଁ ଚାହେଁ, କାର୍ଯ୍ୟ ନାହିଁ କିଭଳି ଭାବରେ, କିଭଳି ଅବାନ୍ତର ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୋଲାଉଛି, ଖାଲି ଏଇ ଉଦାହରଣରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ଆପଣ ଜାଣିଛନ୍ତି ଇଏ ଯେଭଳି ଭାବରେ ଚିଟ୍ଫଣ୍ଡ ଦୁର୍ନୀତି ହେଇଛି, ସେମିତି ଜମି ଘୋଟାଲା ବି ହେଇଛି। ଆପଣଙ୍କର ଜମି ଯେଉଁ ହଡ଼ପ ହେଉଛି, ଗୋଟେ ଗୋଟେ ଲୋକଙ୍କର ଜୀବନବ୍ୟାପୀ ସଞ୍ଚୟ ସିଏ ଜାଗାଟେ କରୁଛି କି ଘରଟେ କରୁଛି, ଆଜିର ଯାହା ଅର୍ଥନୀତିରେ ସାଧାରଣ ବା ସମାଜର ତଳ ଶ୍ରେଣୀର ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ତା ଜମିଟିକୁ ବା ଘରଟିକୁ ହଡ଼ପ କରି ନେଉଛନ୍ତି କିଏ, ଯେଉଁମାନେ ବିଲ୍ଡର୍ସ କମ୍ପାନୀ। ତାର କାରଣ ହେଉଛି ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। ସମାନ ଭାବରେ ଏଇ ଯେଉଁ ନର୍ସରୀ, ପ୍ରାଇଭେଟ୍ ନର୍ସରୀ ଯେଉଁମାନେ ଚାରା ବିକନ୍ତି ସେମାନେ ମଧ୍ୟ ସେମିତି ବହୁତ ଠକାମି କରୁଥିଲେ। ଲୋକମାନେ ସେ ଠକାମିର ଶିକାର ହେବା ଫଳରେ ରାଜ୍ୟ ବିଧାନସଭା ପ୍ରସ୍ତାବ ଗ୍ରହଣ କଲା, ଯେଉଁମାନେ ଚାରା ପ୍ରାଇଭେଟ୍ ନର୍ସରୀ କରିବେ ସେମାନେ ପଞ୍ଜୀକୃତ ହେବେ କାହା ପାଖରେ, ନା କୃଷି ବିଭାଗ ଅଧୀନରେ। ସେମାନଙ୍କର ସବୁ ରହିବ, କୃଷି ବିଭାଗ ପାଖରେ ତଥ୍ୟ ରହିବ, ଯଦି କିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଅନୁରୂପ ଭାବେ ମଧ୍ୟ ଗ୍ରହଣ କରାଯାଇପାରିଥାନ୍ତା, ଯେଉଁମାନେ ଘରୋଇ ଜମି ବା ଘର ବ୍ୟବସାୟ କରୁଛନ୍ତି ସେମାନଙ୍କୁ ପଞ୍ଜୀକୃତ କରାଯାଇପାରିଥାନ୍ତା ରାଜସ୍ୱ ବିଭାଗ ଅଧୀନରେ। ତାପରେ କ'ଣ କି, ଯେଉଁମାନେ ହଡ଼ପ କଲେ ବା ଲୋକମାନଙ୍କୁ ହଇରାଣ କଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇବାର ସୁଯୋଗ ଥାନ୍ତା, ସେ କାର୍ଯ୍ୟଟି କରାଯାଇପାରୁନି। ଆଇନ ପ୍ରଣୟନ କଥା, ଆମର ବ୍ୟବସାୟ ଆମର କ'ଣ ନା, ଆମର କାର୍ଯ୍ୟ ନାହିଁ, 60 ଦିନ ପାଇଁ କାମ ନାହିଁ, ଇଏ ଗୋଟେ କାମ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଦୃଷ୍ଟାନ୍ତ ଶୈଳରେ କହିଲି, ଏ ବିଧି ପ୍ରଣୟନ କାମ ହେଉଛି ଅନ୍ୟତମ ମୁଖ୍ୟ କାର୍ଯ୍ୟ ବିଧାନସଭାର, ଯେଉଁଠି ଆଇନ ତିଆରି ହେବ। ଏ ଆଇନଟି ଏପର୍ଯ୍ୟନ୍ତ ତିଆରି ହେଇପାରୁନି ଉଦ୍ଦେଶ୍ୟମୂଳକ ଭାବରେ, ଆପଣ କହିବେ ଯେ ଆମ ପାଇଁ କାମ ନାହିଁ। ଏଭଳି ଭାବରେ ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ କାମ ରହିଛି, ବିଧାୟକ ମାନେ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆଜି ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି ଏଇଖିଣି ଆମକୁ ବିଚାର କରିବାକୁ ପଡିବ ଯେ ଆମେ ଏ ବ୍ୟବସ୍ଥାରେ ଶାସିତ ହେବା ପାଇଁ ଚାହିଁବା ନା ନାହିଁ। ଆମେ ମୁଁ ତ ଭାବୁଛି କେହି ସଚେତନ ନାଗରିକ ଚାହିଁବନି ସଂସଦୀୟ ବ୍ୟବସ୍ଥାରେ। ଆଉ ଭୋଟର ବାପୁଡା, ଭୋଟର ବାପୁଡା ଏଇ ବ୍ୟବସ୍ଥା ଭିତରେ ଶାସିତ ହେବା ପାଇଁ ଚାହିଁବ କି ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ସାଧାରଣ ଲୋକ ଏମିତି ଶୋଷିତ ହେଇ ରହିବା ପାଇଁ ଚାହିଁଥିବେ ସେଦିନ ପର୍ଯ୍ୟନ୍ତ ଶାସକମାନେ ଏମିତି ମନ ଇଚ୍ଛା ସେମାନଙ୍କର କାର୍ଯ୍ୟଧାରା ଜାରି ରଖିଥିବେ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣିଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଅଧାରେ ରହିଲା ଅଧିବେଶନ। ଆମ ସହିତ ଅତିଥି ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ମୁଖପାତ୍ର, ଅଂଶୁମାନ ମହାନ୍ତି, କଂଗ୍ରେସ ବିଧାୟକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖକୁ ପୁଣିଥରେ ଆସିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକ ଯିଏ
ରାଜ୍ୟର ସବୁ ଲୋକ ରାଜନୀତିରେ ରୁଚି ରଖନ୍ତିନି, ସାଧାରଣ ଲୋକଟି, ଗରିବ ଲୋକଟି, ତାକୁ ଟଙ୍କିକିଆ ଚାଉଳ କେମିତି ମିଳିବ, ବା ଆପଣମାନଙ୍କର ମୋ କୁଡ଼ିଆର ମାର୍ଜିତ ସଂସ୍କରଣ ବିଜୁ ପକ୍କା ଘରଟିରେ ସ୍ୱପ୍ନକୁ ଦେଖାଇଲେ ସେମାନେ କେମିତି ଚୁପ୍ ରହିବେ, ଏସବୁ କଥା ସେମାନଙ୍କ ପାଇଁ ଯଥେଷ୍ଟ। ବିଧାନସଭାର ଶୀତ ଅଧିବେଶନ କେତେଦିନ ଚାଲିଲା, ଏଠି କ'ଣ ଆଲୋଚନା ହେଲା, ଏଠି ବିରୋଧୀ ଏବଂ ଶାସକଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଲା, ତୁ ତୁମେ ମେ ହେଲା, ସେଥିରେ ସାଧାରଣ ଲୋକଙ୍କର ଯାଆସ ନାହିଁ। ସାଧାରଣ ଲୋକଙ୍କର କିନ୍ତୁ ଯାଆସ ଯେ ଯଦି କିଛି ଭଲ ଆଲୋଚନା ହୋଇଥାନ୍ତା, କିଛି ଭଲ ନିଷ୍କର୍ଷ ବାହାରିଥାନ୍ତା, ସେମାନଙ୍କର ମାନଦଣ୍ଡରେ, ଜୀବନଧାରଣର ମାନଦଣ୍ଡରେ, ଆର୍ଥିକ ମାନଦଣ୍ଡରେ କିଛିଟା ଉନ୍ନତି ହୋଇପାରିଥାନ୍ତା, ତାହେଲେ ସେମାନଙ୍କର ସେଥିରେ ଯା ଆସିଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଯେ ଶାସକ ଦଳ ଗୃହ ନ ଚଲିବା କ୍ଷେତ୍ରରେ ଟିକିଏ ବି ଗୋଟିଏ ପରସେଣ୍ଟ ବି ଦୟୀ ନୁହେଁ, ଦୋଷୀ ନୁହେଁ? ଶୁଣନ୍ତୁ, କିଏ ଦୋଷୀ ନୁହନ୍ତି ଆଜ୍ଞା, ତାକୁ ତ ନିଶ୍ଚିତ ଭାବରେ ସମୀକ୍ଷା ହେବ, ଜଣାପଡ଼ିବ ଆଜ୍ଞା। କିନ୍ତୁ ମୂଳ କଥା ଏଠି ଯାହା, ପ୍ରଭୁ କଲ୍ୟାଣଙ୍କୁ ଶୁଣିଲି, ମୁଁ କହିଛି ଦୁଇ ଜଣ ଯିଏ ଅଛନ୍ତି, ପ୍ରଦୀପ ପୁରୋହିତ, ସେ ମୋ ନାଁ ନେଇକିରି କହିଛନ୍ତି, ମୁଁ ସେଥିପାଇଁ ତାଙ୍କ କଥାରେ ମଧ୍ୟ ଉତ୍ତର ରଖିବି। ପ୍ରଭୁ କଲ୍ୟାଣ ବାବୁ ଭଲ ଭାବରେ ଜଣେ ଗଣମାଧ୍ୟମର ପ୍ରତିନିଧି ଆଜ୍ଞା। ସବୁବେଳେ ରାଜନୈତିକ ବ୍ୟବସ୍ଥା ଖରାପ ହେଇଗଲା, ରାଜନୀତି ବ୍ୟବସ୍ଥା କଲେ, ଏବଂ ସେ କହିଲେ ଯେ ଭଲ ଜିନିଷକୁ ଅନ୍ୟ ରାଜ୍ୟମାନଙ୍କରେ କାହିଁ। ଆମ ରାଜ୍ୟରେ ମୁଁ ଅନ୍ୟ କଥା କହିବିନି, 2000 ମସିହାଠୁ ଧରିବା, 2000 ମସିହାରୁ 2014 ହେଲା, 2005 ଯେତେବେଳେ 60 ଦିନର ମିନିମମ୍ ଅବଧି କରାଯାଇଥିଲା ଆଜ୍ଞା, ସେତେବେଳେ 3ଟି ବର୍ଷ 3ଟି କ୍ୟାଲେଣ୍ଡର ଇୟର୍, ଯେଉଁଠି 2006, 2010, 2012 ଏ 3ଟି ବର୍ଷକୁ ଛାଡ଼ିଲା ପରେ ଇଏ ଯେଉଁ 10 ବର୍ଷ ଭିତରେ ମଧ୍ୟ ଆମେ ସମ୍ଭବ ହେଲାନି ଗୃହକୁ 60 ଦିନ କରିବା ପାଇଁ, ହେଲେ ତ ଭଲ, ମୁଁ ତ କହିବି 100 ଦିନ ହେଲେ ଆହୁରି ଭଲ ହୁଅନ୍ତା, କାରଣ ମୁଁ ସେଇମାନଙ୍କ ଭିତରୁ ଜଣେ ଯେ ବିଧାନସଭାର ଅବଧି ଆଲୋଚନା ହଉ, ଏ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଆଜ୍ଞା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଆପଣ ଏଇ ଯେଉଁ 14 ଦିନର କାର୍ଯ୍ୟକ୍ରମ, ଗୋଟିଏ ଦିନ ଛୁଟି ଥିଲା, ଦେଖିବେ 14 ଦିନ ଯେଉଁ ଗୃହର କ୍ୟାଲେଣ୍ଡର ଇୟର ଭିତରେ ରହିଲା, ସେତେବେଳେ ଗୋଟିଏ ଘଣ୍ଟା ମଧ୍ୟ ଆମେ ସୁରୁଖୁରୁ ଭାବରେ ଟ୍ରାନ୍ଜାକ୍ସନ୍ କରିପାରିଲୁନୁ, ପ୍ରଶ୍ନୋତ୍ତର ହେଇପାରିଲାନି। ଏବଂ କେବଳ ମୁଁ ଯେ ଏଠି କହୁଥିଲେ ଯେ ଲୋନ୍ PMG ଭଳିଆ, ମୁଁ କାହିଁକି କହିଲି ଲୋନ୍ PMG ଏକଥା ସତ୍ୟ, ପ୍ଲାକାର୍ଡ଼ ଦେଖାଇବା, ପୋଷ୍ଟର ଦେଖାଇବା କାର୍ଯ୍ୟକ୍ରମ ଆରମ୍ଭ କଲେ, ଶାସକ ଦଳରୁ ପ୍ରତିବାଦ ହେଲା, କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିକି ଯେତେବେଳେ ଭାବରେ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ଯେଉଁ ଆସିଥିଲା, ଆପଣ କହୁଥିଲେ ଏଠି ରାଜସ୍ୱ କଥା କହୁଥିଲେ, ଜମି କଥା, ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆସିଥିଲା, ଆକାଉଣ୍ଟେବୁଲ ହେଇଥାନ୍ତା ଲେଜିସ୍ଲେଚର ପାଖରେ, ଏକ୍ଜିକ୍ୟୁଟିଭ ଯଦି ବିରୋଧ ଦଳ ଆଲୋଚନା କରିଥାନ୍ତେ, ଏଠି ଆଲୋଚନା ଥିଲା ସ୍ୱରାଷ୍ଟ୍ର ବିଭାଗର ଥିଲା, ହୋମ୍ ଡିମାଣ୍ଡରେ ଥିଲା, ଆପ୍ରୋପ୍ରିଏସନ୍ ଥିଲା, ଇଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଶେଷ କରି ଆପ୍ରୋପ୍ରିଏସନ୍ ବ୍ୟୟ ମଞ୍ଜୁରୀ ବିଲ୍, ଯେଉଁଥିରେ ଅନେକ ପ୍ରସଙ୍ଗ ଆସିପାରିଥାନ୍ତା, କେବଳ କ'ଣ ଚିଟ୍ଫଣ୍ଡ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ଲୋକ ଅପେକ୍ଷା କରିଥିଲା, ଆଉ କିଛି ଅପେକ୍ଷା ନ କରିଥିଲେ, ଏ କଥା କହି ବାସ୍ତବତାକୁ ଆଖି ବୁଝିବା ଉଚିତ ନୁହେଁ। ଏଠି ପ୍ରଦୀପ ପୁରୋହିତ କହୁଥିଲେ ଯେ ପ୍ରଧାନମନ୍ତ୍ରୀ କ୍ଷମା ମାଗିଲେ, ବିରୋଧୀ ଦଳ ଯେଉଁମାନେ ଅଛନ୍ତି ତାପରେ ଆଜି ଗୃହ ଭଲ ଭାବରେ ଚାଲିଛି କି, ସେ ବୋଧେ ସେ ଖବର ରଖିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଭୁଲ ମାଗିଦେଲେ ସେଇଥିପାଇଁ ଗୃହ ଚାଲିବ, ସମସ୍ତେ ଏକ ରାଜନୈତିକ ଏଜେଣ୍ଡା ନେଇକି ଗୃହକୁ ଆସୁଛନ୍ତି, ଭାବିବା ଉଚିତ ନୁହେଁ। ଯିଏ ସେଠି ଶାସକ ଦଳ, ଏଠି ବିରୋଧୀ ଦଳ, ଏବଂ ସେଠି ମଧ୍ୟ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ଅତିଦିନେ ଶାସକ ଦଳରେ ଥିଲେ, ଆମେ ଏଇ ଯେଉଁ ପାର୍ଲାମେଣ୍ଟରୀ, ମୁଁ ଦୁଃଖିତ, ମୁଁ ମର୍ମାହତ, ଯେ ପାର୍ଲାମେଣ୍ଟରୀ ଡେମୋକ୍ରାସିର ଅବକ୍ଷୟ ହେଉଛି, କିନ୍ତୁ ଆ ସତ୍ୟ ବି ପାର୍ଲାମେଣ୍ଟରୀ ଡେମୋକ୍ରାସି ବର୍ତ୍ତମାନ ପୃଥିବୀର ଜନସାଧାରଣଙ୍କ, ଶୁଣନ୍ତୁ ଟିକେ ମୁଁ କମ୍ପ୍ଲିଟ୍ କରେ, ଜନସାଧାରଣଙ୍କ ଭରସା ଆସ୍ଥା ଏଇଭଳି ଏକ ବ୍ୟବସ୍ଥା ପ୍ରତି ଅଛି, ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତ କଥା ପ୍ରଭୁ କଲ୍ୟାଣ କହୁଥିଲେ। ଆପଣ ଗଣମାଧ୍ୟମକୁ ଦେଖନ୍ତୁ, ଆଜି ଏ ଯୋଉ ଚିଟ୍ ଫଣ୍ଡ ସମ୍ପର୍କରେ ଆଲୋଚନା ହେଉଛି, କେବଳ ରାଜନୀତି ଲୋକ ସମ୍ପୃକ୍ତ ହେଇଗଲେ, ଗଣମାଧ୍ୟମ ଯିଏ ଆମକୁ ଗାଇଡ କରିଥାନ୍ତେ, ଚତୁର୍ଥ ସ୍ତମ୍ଭ ହେଇକି ସବୁଥିରେ ପଦାକୁ ଆଣୁଥିଲେ, ତାଙ୍କର ଭୂମିକା ସ୍ପଷ୍ଟ ହେଇଛି। ଏଣୁ ଇଏ ଖାଲି ଗୋଟିଏ ଆଡକୁ ଦୋଷ ଦେଇଦେଇକିରି ଶାସନ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ଖରାପ ହେଇଗଲା, ଇଏ କହିବା ଠିକ ନୁହେଁ। ସମାଜ କୋଉ ବାଟରେ ଯାଉଛି ଆମେ ସମସ୍ତେ ଦେଖୁଛେ, ନା ଠିକ ଅଛି, ସୁଧାର ଗଣମାଧ୍ୟମ, ଗଣମାଧ୍ୟମ କାହିଁକି ଆପଣମାନଙ୍କ ନଜରକୁ ଆଣିଲେନି, ସେଥିପାଇଁ ସେମାନେ ଦୋଷୀ ବା କାଠଗଡ଼ା ଠିଆ କରୁଛନ୍ତି ଆପଣ? କିନ୍ତୁ ମୋର ପ୍ରଶ୍ନ, ଯେଉଁ ଶବ୍ଦ ଆପଣ ଗଣମାଧ୍ୟମ, ଗଣମାଧ୍ୟମ ଆଣିଲେନି ମୁଁ କହିନି ଆଜ୍ଞା, ଏଇ ଯୋଉ ବ୍ୟବସ୍ଥା ଭିତରେ ଆଜ୍ଞା, ଏଇ ଯୋଉ ବ୍ୟବସ୍ଥା ଭିତରେ ସମସ୍ତଙ୍କ ଭୂମିକା ଯାହା ଅଛି ଆମେ ସଠିକ ଭାବରେ ନିର୍ବାହ କରିପାରିବୁନୁ, ଠିକ ଅଛି, ସେଟା ମୁଁ ସ୍ୱୀକାର କରୁଛି। ଶ୍ରୀତ ପୁରୋହିତ ତ ଗୋଟିଏ ଦୁଇଟି ଶବ୍ଦ ବ୍ୟବହାର କଲେ ତାଙ୍କର ଏଇ ଦ୍ୱିତୀୟ ପର୍ଯ୍ୟାୟ ବକ୍ତବ୍ୟ ଭିତରେ ଶ୍ରୀଯୁକ୍ତ ଶତପଥୀ, ଯେ ସମସ୍ତେ ନିର୍ଦ୍ଦିଷ୍ଟ ରାଜନୈତିକ ଏଜେଣ୍ଡା ରଖି ଗୃହକୁ ଆସିଥାନ୍ତି, ତ ଶାସକ ଦଳର ମଧ୍ୟ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଏଜେଣ୍ଡା ଥିଲା କି, ଏବଂ ତାହା ଏଥର ପ୍ରତିଫଳିତ ହୋଇଛି କି? ନିଶ୍ଚିତ ରୂପେ ଶାସକ ଦଳର ବି ଚଳିତ ବିଧାନସଭାରେ ଏଜେଣ୍ଡା ଥିଲା। ପ୍ରଥମ ଏଜେଣ୍ଡା ତ ଥିଲା ଯେଭଳି ବ୍ୟତିବ୍ୟସ୍ତ ହୋଇଯାଇଥିଲେ ଶାସକ ଦଳ, ଏବଂ ଯେଭଳି
ଚିଟ୍ଫଣ୍ଡ ପ୍ରସଙ୍ଗରେ ଶାସକ ଦଳ ଅଡ଼ୁଆରେ ପଡ଼ିଯାଇଥିଲେ, ତାଙ୍କର ଜଣେ MLA, ତାଙ୍କର ଜଣେ MP ଏବଂ ବିଶେଷ କରି ଶେଷ ମୁହୂର୍ତ୍ତରେ ନବୀନ ନିବାସର ସରୋଜ ସାହୁ ନାମକ ଜଣେ ପାୱାରଫୁଲ ବ୍ୟକ୍ତିକୁ ଯେତେବେଳେ ଇଣ୍ଟରଭେନସନ ପାଇଁ ଡକାଗଲା, ତାପରେ ବିଜୁ ଜନତା ଦଳ ଏମାନେ ସରକାରୀ ଦଳ ବ୍ୟତିବ୍ୟସ୍ତ ହୋଇଯାଇଥିଲେ ଏବଂ ସେମାନେ କସ୍ମିନ୍ କାଲି ଚାହୁଁନଥିଲେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହେଉ। ମୁଁ ମାନ୍ୟବର ଆମ ବଡ଼ ଭାଇ ବରିଷ୍ଠ ସଦସ୍ୟ ଅମର ପ୍ରସାଦ ଶତପଥୀ କହୁଥିଲେ, ଏ ସରକାର କେତେ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦେଉଛନ୍ତି ବିଧାନସଭାକୁ, ଗୋଟିଏ କଥାରୁ ଆପଣ ଜାଣିବେ। ମୁଁ ଚଳିତ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଥିଲି ଗୃହ ବିଭାଗକୁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱରେ ଅଛନ୍ତି, ମୁଁ ପଚାରିଥିଲି ଓଡ଼ିଶାରେ ଗତ ବର୍ଷ କେତେ ଗଣ ବଳାତ୍କାର ଗଣ ଦୁଷ୍କର୍ମ ହୋଇଛି ଏବଂ କେତେଟା କେସ୍ ରେଜିଷ୍ଟର୍ଡ଼ ହୋଇଛି, ଚାର୍ଜସିଟ୍ କେତେ ଲୋକଙ୍କ ନାଁରେ ଦିଆହେଇଛି, କେତେ ଲୋକ ଗିରଫ ହୋଇଛନ୍ତି। ସରକାର କ'ଣ ଉତ୍ତର ଦେଲେ ଆପଣ ଜାଣିଛନ୍ତି? ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଉତ୍ତର ଦେଲେ, ତଥ୍ୟ ସଂଗ୍ରହ କରାଯାଉଛି। ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ବିଧାନସଭା ପ୍ରତି ସେମାନେ କେତେ ଗୁରୁତ୍ୱ, ବିଧାୟକମାନଙ୍କର ପ୍ରଶ୍ନ ପାଇଁ ସେମାନେ କେତେ ଗୁରୁତ୍ୱ, ଏଥିରୁ ଆପଣମାନେ ଆପଣ ଅନୁମାନ କରୁଥିବେ। ଏବଂ ନିଶ୍ଚିତ ରୂପେ ମୋର ବିଶ୍ୱାସ ହେଉଛି ଶାସକ ଦଳ ଯୋଜନାବଦ୍ଧ ହିସାବରେ ଥିଲେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ନ କରିଦେବା ପାଇଁ। ନହେଲେ ଆପଣ ଯେତେବେଳେ ଦେଖନ୍ତୁ ପ୍ରଦୀପ ମହାରଥୀଙ୍କର ସମସ୍ୟା ଆସିଲା, ପ୍ରଦୀପ ମହାରଥୀଙ୍କ ସମସ୍ତ ସିନିୟର ଲିଡର ଗୁଡ଼ାକ ବିଜୁ ଜନତା ଦଳରେ ଅଛନ୍ତି, ବାହାରେ ସମସ୍ତେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ନାପସନ୍ଦ କଲେ ସେ ଘଟଣାକୁ, ମୁଁ ସ୍ୱୀକାର କରିବି, କଥା ଛଳରେ ଅନେକ ଲୋକ କହିଲେ, କିନ୍ତୁ କେହି ଜଣେ ଭୋଟ୍ ଫ୍ରଣ୍ଟକୁ ଆସିକି ନା ପ୍ରଦୀପ ମହାରଥୀ ଭୁଲ କଲ, ତୁମେ କ୍ଷମା ମାଗିବା କଥା ମାନବିକତା ଦୃଷ୍ଟିକୋଣରୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଏଭଳି କିଏ ତ କହିଲେନି ପଦେ, ବରଂ ଉଲ୍ଟିଆ ଜଣେ ମହିଳା ବିଧାୟିକାକୁ ସମାଲୋଚନା କଲେ, କହିଲେ ନାଇଁ ଝିଅ ଘିଅ କଥା କହିନେ, ଝିଅ ବାହାଘର କଥା କଲେ, ଏଭଳି ନୈତିକ ବିଭିନ୍ନ ପ୍ରସଙ୍ଗରେ ବାଚସ୍ପତିଙ୍କ ପ୍ରସଙ୍ଗରେ ଯିଏ ବି ଅଣ୍ଟା ଭିଡ଼ିଲେ କିନ୍ତୁ ସାମ୍ନାକୁ ଆସିଲେ ସତ କହିବା ପାଇଁ ଚେଷ୍ଟା କଲେ, ତାପର ଦିନ ତାଙ୍କର ବକ୍ତବ୍ୟ ବି ବଦଳିଗଲା। ନିଶ୍ଚିତ ରୂପେ ସେ ଖୋଲାଖୋଲି କହିଥିଲେ, କିନ୍ତୁ ହଠାତ୍ ତାପରେ ତାଙ୍କର ଆର ଦିନ ଦେଖିବାକୁ ମିଳିଲା ସେ ଏତେ ଜୋରରେ କହିଲେ, ତାପରେ ଆର ଦିନ ବକ୍ତବ୍ୟ ୟୁଟର୍ନ ନେଇଗଲେ, ନା ମୁଁ ସେମିତି କହିନି। ସେ ତ ଅଂଶୁମାନ ମହାନ୍ତି ଯେ ରାଧାରାଣୀ ପଣ୍ଡାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାପରେ ପରେ ମନ୍ତ୍ରୀମାନଙ୍କ ଇସାରାରେ ଯୁବ ବିଧାୟକମାନେ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ୱେଲ୍କୁ ଡେଇଁବା, ବାଚସ୍ପତି ଦୁଇ ଦୁଇ ଥର ରୁଲିଂ ଦେବା, ଆଡ଼ଭୋକେଟ୍ ଜେନେରାଲଙ୍କ ପାଖକୁ ପରାମର୍ଶ ମଗାଯିବା ଏବଂ ଆଡ଼ଭୋକେଟ୍ ଜେନେରାଲ ଆଲୋଚନା ହୋଇପାରିବନି ବୋଲି ପରାମର୍ଶ ଦେବା, ତେଣୁ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଶ୍ରୀଯୁକ୍ତ ପୁରୋହିତ, ସରୋଜ ସାହୁ ଧରାପଡ଼ିବା ପରେ ଏବଂ ସିଏ CBIର ଜବକାଶ ଭିତରକୁ ସନ୍ଦେହ ଘରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ବା ମୁଖ୍ୟମନ୍ତ୍ରୀଙ୍କର ଯେ କିଛି ମାତ୍ରାରେ ସମ୍ପୃକ୍ତି ରହିଛି, ଏମିତି କିଛି ଆଭାସ ମିଳିଲା କି ସେଇଥିପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଗଲା ଯେ ଗୃହ କେମିତି ଚାଲିବନି, ବିଧାନସଭାରେ ବିରୋଧୀଙ୍କ କୌଣସି କଥାକୁ ଶୁଣିବାନି ଏବଂ ସଂଖ୍ୟାବଳରେ ହୋହଲ୍ଲା କରିବା, ବିରୋଧୀଙ୍କ ମତକୁ ଚାପିଦେବା, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ବୋଲି କୁହାଯାଇପାରିବ କି? ନିଶ୍ଚିତ ଭାବରେ ଆଜ୍ଞା, ଯେଉଁ କଥା ଆପଣ କହି ରଖିଲେ, ଏଇଟା ଗୋଟେ ପ୍ରି ପ୍ଲାନ୍ ଟେକ୍ନିକ୍ରେ ବିଧାନସଭାକୁ ଆଡ଼ଜର୍ନ କରାଗଲା। ସରକାରଙ୍କ ପାଖରେ ଆଜିକା ଡେଟ୍ରେ CBI ଏବେ ତା CBIର ହାତ ଯାଇକି ନବୀନ ନିବାସରେ ପହଞ୍ଚିଲାଣି, ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆପଣ ଦେଖନ୍ତୁ ୟାଠୁ ବେଷ୍ଟ ଏକ୍ସାମ୍ପଲ୍ କ'ଣ ହେଇପାରିବ, ଯେ ସରକାର 97ରେ ଯେତେବେଳେ ଆମର ଆସିଥିଲା, ଏରୁ ଆମେଣ୍ଡମେଣ୍ଟ ହେଇଥିଲା ଯେ ନମ୍ବର ଅଫ୍ ସିଟିଂ ଡେଜ୍ କମାଗଲା, ସେତେବେଳେ ସରକାର ନିର୍ଦ୍ଦିଷ୍ଟ ଭାବରେ ଲେଖି ରଖିଲେ ଯେ ମାତ୍ର 8 ଦିନ କମାଯାଇପାରିବ, ୟାଠୁ ଅଧିକା କମାଯାଇପାରିବନି। 2005 ଏପ୍ରିଲରେ ବିଜେଡ଼ି ସରକାର ଏଇ ନିୟମାବଳୀକୁ ପୁଣି ପରିବର୍ତ୍ତନ କରିଥିଲେ, ଆମେଣ୍ଡମେଣ୍ଟ ଆଣିକି କରିଥିଲେ ଯେ ଗୋଟେ ହାଉସ୍ ମିନିମମ୍ 60 ଡେଜ୍ ବସିବ, ଯେଉଁ କଥା ଆମର ମାନ୍ୟବର ପ୍ରଭୁବାବୁ କହି ରଖିଲେ ଯେ ସ୍ପିକର କନଫରେନ୍ସରେ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ପାର୍ଲାମେଣ୍ଟ 100 ଦିନ ବସିବ ଏବଂ ବିଧାନସଭା 60 ଦିନ ବସିବ, ବେଷ୍ଟ ପ୍ରାକ୍ଟିସ୍ ଅନୁଯାୟୀ। ସେ 2005 କଥା କହୁଛନ୍ତି, ସେ 2005ରେ ଏଇ ବିଜେଡ଼ି ଦଳ ହିଁ ସରକାର ଥିଲା ଏବଂ ବିଜେଡ଼ି ଦଳର ବରିଷ୍ଠ ନେତାମାନେ ମନ୍ତ୍ରୀମାନେ ଏହି ଯୁକ୍ତି ବିଧାନସଭା ଭିତରେ ଉପସ୍ଥାପନ କରିଥିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ 60 ଦିନ ଚାଲିବା ନିହାତି ଦରକାର। ଆଜି ସେଇ ନେତାମାନେ ସେଇ ମନ୍ତ୍ରୀମାନେ ଆଜି ଯୁକ୍ତି ଉପସ୍ଥାପନ କରୁଛନ୍ତି 60 ଦିନର ଆବଶ୍ୟକତା ନାହିଁ। ସେଇ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ଆଳ ଦେଖାଉଛନ୍ତି ଯେ ସେ କୌଣସି ବିଜନେସ୍ ରହୁନି ହାଉସ୍ରେ, ଏତେ ଟଙ୍କା ଖର୍ଚ୍ଚ ହେଉଛି ସେଥିପାଇଁ ହାଉସ୍ କ୍ୟାନ୍ ରିଡ୍ୟୁସ୍ ଦ ନମ୍ବର ଅଫ୍ ସିଟିଂ ଡେଜ୍, ହାଉସ୍ରେ ରହୁନି କେମିତି? ଯେତେବେଳେ ଗୋଟେ ବିଧାନସଭା ଆରମ୍ଭ ହୁଏ ତାର ପ୍ରତ୍ୟେକ ଦିନ ଡେଟ୍ ୱାଇଜ୍ କିଛିଟା କିଛି କ୍ୱେଶ୍ଚିନ୍ ରଖାଯାଏ, ଯେଉଁ କ୍ୱେଶ୍ଚିନ୍ ବିଧାୟକମାନେ କରନ୍ତି ପ୍ରତ୍ୟେକ ଦିନ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ରହେ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡଟା କ'ଣ ବିଧାନସଭାର ବିଜନେସ୍ ନୁହେଁ? ଏ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ ଆସୁଛି, କଲିଂ ଆଟେନସନ୍ ଆସୁଛି, ଏଇଟା କ'ଣ ବିଜନେସ୍ ନୁହେଁ ହାଉସ୍ର? ତେଣୁ ଏଇଟା କହିବା ମୋ ମତରେ, ମୋ ବ୍ୟକ୍ତିଗତ ମତରେ, ହୁଏତ ଅନ୍ୟମାନେ ମୋ ସହିତ ସହମତି ଏଇଠି ବି ହେଇପାରନ୍ତି ଯେ ହାଉସ୍ର ବିଜନେସ୍ ନାହିଁ ବୋଲି କଥା ନାହିଁ। ଗୃହ ନ ଚଲେଇବା ପାଇଁ ସୁତ ମହାନ୍ତି, ଗୃହ ନ ଚଲେଇବା ପାଇଁ ଏକମାତ୍ର ଶାସକ ଦଳ ଦାୟୀ ନା ବିରୋଧୀ ମଧ୍ୟ କିଛି ପରିମାଣରେ ଦାୟୀ? ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଶାସକ ଦଳକୁ ହିଁ ଦାୟୀ କରିବୁ।
କାରଣ ଏବେ ଯେଉଁ ଉତ୍ତରଦାୟୀ ହେଉଛନ୍ତି ସରକାର ଉତ୍ତରଦାୟୀ, ଲୋକମାନେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଦେଇଛନ୍ତି, ସରକାର ବ୍ରୁଟ୍ ମେଜରିଟିରେ ଆସିଛନ୍ତି, ଆଜି ଯେଉଁ ବ୍ରୁଟ୍ ମେଜରିଟି ବଳରେ ସରକାର ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଦାୟୀ କିଏ? ସରକାର ହିଁ ଦାୟୀ ହେବେ। ସୁତ ମହାପାତ୍ର, ଯେ ଶାସକ ବିରୋଧୀ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ଜାରି ରହିଛି, ଶାସକ ଦଳ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ, ଦୁଇ ପ୍ରମୁଖ ବିରୋଧୀ ଦଳ ଦାୟୀ, ଏବଂ ଦୁଇ ପ୍ରମୁଖ ଦଳ ବିରୋଧୀ ଦଳ କହୁଛନ୍ତି ଯେ ଶାସକ ଦଳ ଦାୟୀ। ଏଠି ଗୋଟେ ପରସେଣ୍ଟ ବି ନିଜ ଉପରକୁ ଉତ୍ତରଦାୟିତ୍ୱ ନେବା ପାଇଁ ଏବଂ ବିବେକର ଦଂଶନ ଅନୁସାରେ ଯେ ପ୍ରକୃତରେ କିଛି ନା କିଛି କେଉଁଠି ନା କେଉଁଠି ଭୁଲ ରହିଲା ତାକୁ ସ୍ୱୀକାର କରିବାର ମାନସିକତା କାହାର ବି ନାହିଁ, ତ ଇଏ ତ ଗୋଟିଏ ଦିଗ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଯେଉଁ କଥା ବିଧାୟକ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ କହୁଥିଲେ ଯେ 14 ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ଦିନ ଗୋଟିଏ ଘଣ୍ଟା ବି ସୁରୁଖୁରୁରେ ଗୃହ କାର୍ଯ୍ୟ ହୋଇପାରିଲାନି। ଯଦି ଏକଥା ଆମେ ସମସ୍ତେ ଜାଣୁଛେ ତାହେଲେ 7 କୋଟି ଟଙ୍କାର ରାଜସ୍ୱ ବର୍ବାଦ କରାଯିବ କାହିଁକି? ଯଦି 26ଟା 14କୁ ଖସି ଆସିବ 14-4 କାହିଁକି ନ ହେବ? ଦେଖନ୍ତୁ, ପ୍ରଥମରୁ ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ 50 ଲକ୍ଷ ଟଙ୍କା କହୁଛନ୍ତି ଦିନକୁ, ଆଜ୍ଞା, ସେଥିରେ ମୁଁ ଏକମତ ନୁହେଁ। ଘଣ୍ଟାକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ମୋ ବ୍ୟକ୍ତିଗତ ଆକଳନ କରିଛି, ଦିନକୁ 2.5 କୋଟି ଟଙ୍କା, 14 ଦିନରେ ଆପଣଙ୍କର 42 କୋଟି 45 କୋଟି ଟଙ୍କା ଖର୍ଚ୍ଚ। ତାର ହିସାବ ମଧ୍ୟ ମୁଁ ଜଷ୍ଟିଫାଏ କରିପାରେ ଯୁକ୍ତିଯୁକ୍ତ। ଆପଣଙ୍କର 150 ଧରନ୍ତୁ MLA, ଗୋଟେ ଦିନର ଦରମା, ତାଙ୍କର ଭତ୍ତା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସେମାନଙ୍କର DG ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ ସେମାନଙ୍କର ଯେଉଁମାନେ ନିୟୋଜିତ ହେଉଛନ୍ତି ସେମାନଙ୍କର ଦରମା, ସେମାନଙ୍କର TA DA, ବିଧାୟକମାନଙ୍କର TA DA, ଇଏ ସବୁ ହିସାବ। କେବଳ ସେତିକି ନୁହେଁ, ଆପଣ ଜାଣିଛନ୍ତି ଗୋଟେ ମୁଲତବୀ ପ୍ରସ୍ତାବରେ 15 ଦିନ ଇଏ ଘଣ୍ଟାଏ ପୂର୍ବରୁ ଦିଆଯାଏ, ସେ ନୋଟିସ୍ ଦିଆଯାଏ, ସେ କୋରାପୁଟଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରୁ ସେ ତଥ୍ୟ ସଂଗ୍ରହ କରିକି ଅଣାଯାଏ। 15 ଦିନ ପୂର୍ବରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଇଁ ପ୍ରଶ୍ନ ପଚରାଯାଏ, ତା'ର ତଥ୍ୟ ସଂଗ୍ରହ କରାଯାଏ। ବିଧାନସଭାର କର୍ମଚାରୀ ସଂଖ୍ୟା କେତେ, ସେମାନଙ୍କର ଗୋଟେ ଦିନର ଦରମା କେତେ, ଏସବୁକୁ ହିସାବ କଲେ ଘଣ୍ଟାକୁ 50 ଲକ୍ଷ ଟଙ୍କା, ଇଏ ଗଲା ଗୋଟେ କଥା। ଆପଣ କେଉଁ ହିସାବରେ କହୁଛନ୍ତି ମୁଁ ଜାଣିନି, 50 ଲକ୍ଷ ଟଙ୍କା ସରକାର ମଧ୍ୟ ଏହି ହିସାବ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ତରଫରୁ ଦେଇନାହାନ୍ତି, ଇଏ ହେଲା ଗୋଟେ କଥା। ଯଥେଷ୍ଟ ସମ୍ମାନ ରହିଛି ଅମର ଭାଇଙ୍କ ପ୍ରତି ଆମ ସମସ୍ତଙ୍କର, ତାଙ୍କର ବହୁ ବିପୁଳ ଅଭିଜ୍ଞତା ଅଛି। ଯାହା ଗଣମାଧ୍ୟମ ପ୍ରତି କହୁଥିଲେ ମୁଁ ତାକୁ ଖେଳୁଆଡ଼ ମନୋଭାବରେ ତାକୁ ଗ୍ରହଣ କରୁଛି, ଗଣମାଧ୍ୟମ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ବିଧାୟକମାନେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ, ଏଇଥିପାଇଁ ଯେ ସେମାନେ ସମାଜର ଶୀର୍ଷ ସ୍ଥାନରେ ଅଛନ୍ତି। ବିଧାନସଭାରେ ସେମାନେ ଯାହା କାର୍ଯ୍ୟ କରୁଛନ୍ତି ସିଏ ପବ୍ଲିକ୍ ସ୍କ୍ରୁଟିନି, ସାଧାରଣ ତାଙ୍କୁ ଅନେଇକି ବସିଛନ୍ତି। ଆପଣ ଆଜି କୁହନ୍ତୁ କୌଣସି ସମସ୍ୟା ସମାଧାନ ହୋଇପାରୁନି, ମୁଁ କାହିଁକି ଉତ୍ତେଜିତ ହୋଇକି କହିବା ପାଇଁ ଚାହୁଁଛି ଏ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଲୋକଙ୍କ ଆଶା ଭରସା ତୁଟି ଯାଉଛି। ଏଇଥିପାଇଁ ଯେତେବେଳେ କୌଣସି ପ୍ରକାର ସୁଫଳ ନ ମିଳିବ, ଆପଣ ଦେଖନ୍ତୁ ସେ ଗଣଶିକ୍ଷକ ଯେଉଁ ଆପଣ ଦେଖୁଛନ୍ତି, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ସେ କିଭଳି ଭାବରେ 6 ବର୍ଷ କ'ଣ ରିଟାୟାର୍ଡ଼ ହେବାକୁ ଆସିକି ଆଉ ଅବସର ନେବା ପାଇଁ 6 ମାସ ବର୍ଷେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ନିୟମିତ ହୋଇପାରୁନାହାନ୍ତି। ମୋର କହିବା କଥା ମୌଳିକ ଦାବି, ଅଧିକା ଦାବି କିଛି ଦରକାର ନାହିଁ। ମାସ ଆପଣ କାମ କରିବେ, ମାସ ଶେଷରେ ଦରମା ପାଇବେ, ସେଟା ଗୋଟେ ମୌଳିକ ନ୍ୟାଯ୍ୟ ଦାବି। ତା ବି ସୁଦ୍ଧା ସେଥିପାଇଁ ଜଣକୁ ଆସିବାକୁ ପଡ଼ିବ, ବର୍ଷ ବର୍ଷ ନୁହେଁ ଦଶନ୍ଧି ଧରିକି ରାଜରାସ୍ତାକୁ। ଅନ୍ୟପକ୍ଷରେ ବିଧାୟକମାନେ ଯେତେ ମତ ବିରୋଧ ଥାଉ ନା କାହିଁକି, ଯେତେବେଳେ ଦରମା ଭତ୍ତା ପାଇଁ ନିମିଷକ ଭିତରେ ସେ ପାସ୍ ହେଇଯିବ, ଇଏ କିଭଳି ଭାବରେ ଆକୁ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ଯେ ଲୋକମାନେ ଆକୁ ପରଖୁନାହାନ୍ତି? ବିଧାନସଭାରେ ଯଦି 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ ଖର୍ଚ୍ଚ ହେଉଛି? ବିଧାନସଭା ଅଧିକ ଦିନ କ'ଣ ପାଇଁ ବସିବା ଦରକାର? ଲୋକମାନେ ଆକୁ ଯେତିକି ପରଖୁଛନ୍ତି, ଲୋକମାନଙ୍କୁ ତା ଅପେକ୍ଷା ସରକାର ଅଧିକ ପରଖିଛନ୍ତି ଯେ କେମିତି ଟଙ୍କିକିଆ ଚାଉଳ ଦେଇ ସେମାନଙ୍କ ମୁହଁ ବନ୍ଦ କରି ଦିଆଯାଏ। ସେ ତ ସମୟକ୍ରମେ ସବୁ ଜିନିଷର ଗୋଟେ ସମୟ ଥାଏ, ସମୟକ୍ରମେ ଆପଣ ବି ଦେଖିଛନ୍ତି ଗଛପତ୍ର ନ ହଲୁଥିବା ଏତେ ବିପୁଳ ସଂଖ୍ୟାରେ ଆସିଛି ବିଧାନସଭାରେ ସରକାରୀ ଦଳ, ସିଏ ପୁଣି କିଭଳି ଭାବରେ ନିଶ୍ଚିନ୍ନ ହୋଇଯାଇଛି, ସେଟା ବଡ଼ କଥା ନୁହେଁ। ଇଏ ରାଜନୀତିରେ ସେମିତି ହୁଏ, ସେଟା କିଛି ଅସ୍ୱାଭାବିକ କାମ ନୁହେଁ। ଅଧିକ ଦିନ ବିଧାନସଭା ବା ପାର୍ଲାମେଣ୍ଟ ବସିବାର ନିୟମ ହେଉଛି ଏଇଥିପାଇଁ, ଆପଣ ଜାଣିଛନ୍ତି, ଇନ୍ ଅର୍ଡ଼ର ଟୁ ଏନ୍ସିଓର ବ୍ୟୁରୋକ୍ରାଟିକ୍ ଆକାଉଣ୍ଟେବିଲିଟି, ଆପଣଙ୍କର ଅମଲାତାନ୍ତ୍ରିକ ଏଇ ଯେଉଁ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରାଯାଏ ବିଧାନସଭାରେ, କାହିଁକିନା ବିଧାନସଭା ନିକଟରେ ଅମଲାତନ୍ତ୍ର ଦାୟୀ। ଏହି ଦୃଷ୍ଟିରୁ ଆପଣ ଜାଣିଛନ୍ତି ବର୍ତ୍ତମାନ ସରକାର କିଭଳି ଭାବରେ ସମାଲୋଚିତ ହେଉଛି, ମନ୍ତ୍ରୀମାନଙ୍କର କୌଣସି କ୍ଷମତା ନାହିଁ, ସବୁ ଅମଲାତନ୍ତ୍ର ଚଳାଉଛନ୍ତି, ପରିଚାଳନା କରୁଛନ୍ତି, ତା ଦେହରେ ବିଧାନସଭାକୁ ସଙ୍କୁଚିତ କରାଯାଉଛି। ତା ମାନେ କ'ଣ? ଅମଲାତାନ୍ତ୍ରିକ ଶାସନ ଇଏ କାହିଁ, ତାହେଲେ କାହିଁକି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେବ? ଆଗକୁ ଅମଲାତାନ୍ତ୍ର ଶାସନ କରିଦେଉନାହାନ୍ତି, ଅଟୋକ୍ରାଟିକ୍ କରିଦେଉନାହାନ୍ତି, ଏକଛତ୍ରବାଦ କରିଦେଉନାହାନ୍ତି, କି ମୋନାର୍କି ରାଜୁଡ଼ା ଶାସନ କରିଦେଉନାହାନ୍ତି? ଆପଣ ଗୋଟେ କୁହନ୍ତୁ, ଗୋଟେ ମୁଁ ତ 25 ବର୍ଷ 37 ବର୍ଷର ସାମ୍ବାଦିକତା ଜୀବନରେ ଗଣମାଧ୍ୟମ ମୁଁ ବିଧାନସଭା ଇଏ କରିଛି, ମୁଁ କେବେ ଦେଖିନି ବିଧାନସଭାରେ ଯେ ବିଚାରାଧୀନ ଥିବା ମାମଲା ଉପରେ ବିତର୍କ ନ ହେଇଛି। ଶହ ଶହ ନଜିର ରହିଛି, ଆକୁ ୟା ଉପରେ ଗବେଷଣା କରାଯିବା ଦରକାର,
ଶହ ଶହ ନଜିର ରହିଛି ବିଧାନସଭାରେ ଆଲୋଚିତ ହେଇଛି, ଯେଉଁ ବିଷୟ ସୁପ୍ରିମକୋର୍ଟରେ ଆଉ ବିଧାନ ହାଇକୋର୍ଟରେ ବିଚାରାଧୀନ ରହିଛି, ମୁଁ ଜାଣିପାରୁନି ଇଏ ଯଦି ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁଥିରେ 4 କୋଟିରୁ 1 କୋଟି ଲୋକଙ୍କ ସମସ୍ୟା ଏଇ ଯେଉଁ ଚିଟ୍ଫଣ୍ଡ ଇଏ ଯଦି ଆଲୋଚିତ ନ ହେଇପାରିବ ତାହେଲେ ଇଏ ଶାସନ ବ୍ୟବସ୍ଥା କାହିଁକି ରହିବ? ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ବିଧାନସଭା ବନ୍ଦ କରିଦେଲେ ସରକାର ବା ପ୍ରଶାସନ ଏଥିରୁ ବର୍ତ୍ତି ଯାଇପାରିବେନି, ନ୍ୟାୟାଳୟର ଆଳ ଦେଇ ଯେକୌଣସି ଆଳ ଏଥିରୁ ବର୍ତ୍ତି ପାରିବେ। ଆପଣ ଯେଉଁ କଥା କହୁଥିଲେ ଯେ ସାଧାରଣ ଲୋକଙ୍କର ଯେଉଁମାନଙ୍କର ହରି ଲୁଟ୍ ହେଇଛି ସେମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ତ ଠିକ ସେଇ କଥାକୁ ଓଲଟାଇ ଦେଖନ୍ତୁ ଯେ ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କର ସ୍ୱାର୍ଥ ହାନି ସମ୍ବଳିତ ପ୍ରସଙ୍ଗ, ତେଣୁ ସେମାନେ ଆଲୋଚନା ପାଇଁ ଅନେକ ସମୟରେ ନ ଚାହିଁବା ସ୍ୱାଭାବିକ ବୋଲି କୁହାଯାଇପାରିବ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଅଧାରେ ରହିଲା ଅଧିବେଶନ। ଆମ ସହିତ ଅତିଥିମାନେ ଅଛନ୍ତି, ମୁଁ ସିଧାସଳଖ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେ ମୋର ସ୍ପଷ୍ଟ ପ୍ରଶ୍ନ, ବାଚସ୍ପତିଙ୍କ ସମ୍ପର୍କରେ ଏତେ ପ୍ରଶ୍ନ କାହିଁକି ଉଠୁଛି? ଦୁଇଟି କଥା ଆସିପାରେ, ଯେ ଯଦି ଏଇ ବାଚସ୍ପତି ଏତେ ବିତର୍କିତ ତ ତା ପୂର୍ବରୁ ବାଚସ୍ପତିଙ୍କ ସମ୍ପର୍କରେ ଏତେ ବିତର୍କ କାହିଁକି ହେଇନଥିଲା? ଯେଉଁ କଥା ବିରୋଧୀମାନେ ଉଠାଉଛନ୍ତି ଯେ ପ୍ରକୃତରେ ଏଇ ବାଚସ୍ପତି ଯାହା ରୁଲିଂ ଦେଇଛନ୍ତି କିମ୍ବା ବାଚସ୍ପତି ଯେଉଁ ହିସାବରେ ବର୍ତ୍ତମାନ ସମୟରେ ଗୃହ ପରିଚାଳନା କରିଛନ୍ତି ତାଙ୍କର ନିରପେକ୍ଷତାକୁ ନେଇ ଅଧିକ ପ୍ରଶ୍ନ ଉଠୁଛି। ନିରପେକ୍ଷ ଭାବରେ ସେ ଗୃହ ପରିଚାଳନା କରୁନାହାନ୍ତି, ବରଂ ବିଜେଡି ନେତା ଭାବରେ ତାଙ୍କର କାର୍ଯ୍ୟଧାରା ଅଧିକ ରହୁଛି, କେମିତି ଦେଖୁଛନ୍ତି ଏ କଥାକୁ? ମୁଁ ମୂଳରୁ କହିଲି ଯେ ରାଜନୈତିକ ଏଜେଣ୍ଡା କଥା ଆପଣ ଯେଉଁ ତାକୁ ବର୍ଣ୍ଣନା କରୁଥିଲେ, ଆଜ୍ଞା, ବାସ୍ତବରେ ଏ କଥା କିଛି କମ୍ପଲସନ୍ ସ୍ପିକରଙ୍କ ପାଖରେ ବି ରହୁଛି। ଆଜ୍ଞା, ଏ ବାଚସ୍ପତି ନୁହେଁ, ମୁଁ ତ ବିଧାନସଭାରେ 90 ମସିହାରୁ ଅଛି, ବହୁତ ସମୟରେ ବାଚସ୍ପତିଙ୍କୁ ଇମ୍ପିଚମେଣ୍ଟ, ଆପଣ ଚିନ୍ତାମଣି ଧ୍ୟାନଚନ୍ଦ୍ର ବାଚସ୍ପତି ଥିଲେ, ଆମେ ଅଭିଯୋଗ କରୁଥିଲୁ ଆପଣ ଏ ବାଚସ୍ପତି କେବଳ ଟାର୍ଗେଟ୍ କରୁଛନ୍ତି। ଇମ୍ପିଚମେଣ୍ଟ ଆଣିବା ପାଇଁ ଗଲୁ, ଯେତେବେଳେ ଆମେ ଗୋଟେ ପ୍ରସ୍ତାବ ବିରୋଧରେ ଥାଇକିରି ଆଣିଲୁ, ସେ ପ୍ରସ୍ତାବକୁ ଆଲାଉ କଲେନି, ସେଥିରେ କେଉଁ ସବଜୁଡ଼ିସ ନଥିଲା। ମୁଁ ସେ ସମ୍ପର୍କରେ ଆଉ ଅତୀତକୁ ଯିବାକୁ ଚାହେଁ ନା, ଯେଉଁ କଥାଟି ମୌଳିକ କଥା ଉଠିଛି ଯେ ଆମେ ବିଧାନସଭାର ପରିଚାଳନା କେମିତି ହେବ, ପରିଚାଳନା ଶାସକ ଦଳ ଆପଣ ଯେଉଁ କହିଲେ 1% ଭୁଲ ଆମର ନାହିଁ, ଏ କଥା ମୁଁ କହୁନାହିଁ ଯେ ଆମେ ଭୁଲ ନାହୁଁ, କେବଳ ବିରୋଧୀ ଦଳ ସବୁ ଦାୟୀ, କିନ୍ତୁ ଏଭଳି ଏକ ବ୍ୟବସ୍ଥା ଏକ ବାତାବରଣ ସୃଷ୍ଟି ହେଇଛି, ରାଜନୈତିକ ଏଜେଣ୍ଡା ଯେତେବେଳେ ଅପର ସିଟ୍ ନେଇଯାଉଛି, ଆଗରେ ରହୁଛି ଏଜେଣ୍ଡା, ପରେ ରହୁଛି ରାଜ୍ୟର ସ୍ୱାର୍ଥ, ପରେ ରହୁଛି ବିଧାନସଭାର ବିଧି ବ୍ୟବସ୍ଥା, ସେଥିରେ ଆଲୋଚନା କରିବା ସମ୍ଭବ ହଉନାହିଁ। ଯଦି ଫଳପ୍ରଦ ଆଲୋଚନା ଯଦି ନ ହବ, ଫଳପ୍ରଦ ଆଲୋଚନା ଯଦି ନ ହବ, ସମୟର ଅପଚୟ କରି ଆମେ ପ୍ରଭୁ କଲ୍ୟାଣ ବାରମ୍ବାର କହୁଛନ୍ତି ଯେ ଆମେ ହବା ଉଚିତ, ଉଚିତ ନିଶ୍ଚିତ, ମୁଁ ତ ଏକମତ, ମୁଁ ତ କହୁଛି 100 ଦିନ ବିଧାନସଭା ଚାଲିବା ଉଚିତ, କିନ୍ତୁ ବିଧାନସଭାର ଯୋଉ ନିର୍ଘଣ୍ଟ, ଆପଣ ସେ କଥାରେ ତ ବାରମ୍ବାର ପଚାରୁଛନ୍ତି, ମୁଁ ତ କହିଛନ୍ତି ଯେ ଆମ ତ ଯିଏ ଦଳର ଯିଏ ସରକାରୀ ଭାବରେ ଯିଏ କହିଛନ୍ତି ଯେକୌଣସି ପ୍ରସଙ୍ଗ ଆଲୋଚନା କରିବୁ, ଏବଂ କୋଉ ପରିପ୍ରେକ୍ଷୀରେ ଏ ଯୋଉ ସବଜୁଡ଼ିସ କଥା ହେଲା ବାଚସ୍ପତି ଦେଲା ପରେ ମୁଁ ସେଥିରେ ଅଧିକ ମତାମତ ଦେବା ପାଇଁ ଚାହେଁ ନା, କାରଣ ସେ ଘଟଣାଟି ଏଭଳି ଭାବରେ ହେଇଛି, ଇନଭେଷ୍ଟିଗେସନ ହଉଛି, ଜୁଡିସିଆଲ କମିଶନ ବସିଛି, ଏକଥା ନୁହେଁ ଯେ କଥାଟା ବନ୍ଦ ହେଇଗଲା ଏଠି, ଆଲୋଚନା ନହେଲେ ଆଉ ସେ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା ବାଧାପ୍ରାପ୍ତ ହବ, ଏ କଥା ନୁହେଁ। ଅପରପକ୍ଷରେ ଯୋଉ ଉଦ୍ଦେଶ୍ୟ କଥା କୁହାଗଲା ଯେ କାଳେ ଇନଫ୍ଲୁଏନ୍ସ କରିବ, କାରଣ ଯେଉଁଭଳି ଭାବରେ ପ୍ରଥମ ଦିନରୁ ପ୍ରଶ୍ନକାଳ ସମୟରୁ ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ ପ୍ଲାକାର୍ଡ ଆସିଲା, ଇଏ କଥା ବିଧାନସଭାରେ ହଉନଥିଲା। ଏଫେକ୍ଟିଭ ଡିସ୍କସନ କଲେ ହୁଏତ ତାର ଯେଉଁ ମର୍ମ, ତାର ଯେଉଁ ସାରାଂଶ, ସେ ପ୍ରକ୍ରିୟାକୁ ଆହୁରି ସାହାଯ୍ୟ କରିଥାନ୍ତା, ଆହୁରି ଅଧିକ ଇନକ୍ୱାରି ହେଇଥାନ୍ତା, କିନ୍ତୁ ସେ କଥା ନ କହିକିରି କେବଳ ପର୍ସନାଲ ଆଙ୍ଗଲରୁ ଏ କଥା ନେବା ଫଳରେ ଗୋଟେ ବାତାବରଣ ଠିକ୍ ହେଲାନି, ନିଶ୍ଚିତ ଭାବରେ ଦୁଃଖିତ, ଏବଂ ମୁଁ ମୋର ବାହାତ ଯେ ବିଧାନସଭାରେ ଆମେ ବସିପାରିଲୁନୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଉ ଅନ୍ୟ ରାଜ୍ୟଙ୍କ କଥା କହିଲେ, 25 ଦିନ 30 ଦିନ ବିଧାନସଭା ବସିନି, ଆମର ଏ ବର୍ଷ ମଧ୍ୟ ଏ କ୍ୟାଲେଣ୍ଡରରେ 46 ଦିନ ବସିଛି, ଅତୀତ ଦିନେ 52, 45 କେତେ କୋଟି 48 ଏବେ ହେଇଛି। ଆଜ୍ଞା, ଗୁଜୁରାଟ ବର୍ତ୍ତମାନ ହଉଛି ମଡେଲ, ଗୁଜୁରାଟ ମଡେଲରେ ବିଧାନସଭା 30 ଦିନରୁ 28 ଦିନ 30 ଦିନ ବସିବା ନଜିର ରହୁଛି। ଭାରତ ବର୍ଷର ଅନ୍ୟ ପଶ୍ଚିମବଙ୍ଗଳାକୁ ଦେଖନ୍ତୁ, ରାଜସ୍ଥାନକୁ ଦେଖନ୍ତୁ, ଆନ୍ଧ୍ରକୁ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ,
ଇଏ କଥା ଗୋଟେ ବହୁତ ବଡ଼ କଥା ହେଇଯାଇଛି। ଏ କଥା କୁହାଯାଉଛି ଯେତେବେଳେ ବିଧାନସଭା ଅବଧି କାଟିଦେବ ଡରିଗଲେ। ଅତୀତରେ ମଧ୍ୟ ବିଧାନସଭାରେ ଅନେକ ଆଲୋଚନା ହେଇଛି, କିନ୍ତୁ ଆଲୋଚନା ଫଳପ୍ରଦ ହେବ, ଆଲୋଚନା ମଧ୍ୟ କିଛି ଉଦ୍ଦେଶ୍ୟ ବି ଭିତରେ ହେଉ ଯେଉଁଠି ଜନସାଧାରଣଙ୍କ ସ୍ୱାର୍ଥ ରହିବ। ଖାଲି ଆମେ ମାନେ ପ୍ଲାକାର୍ଡ ପ୍ରଦର୍ଶନ କରି ସ୍ଲୋଗାନ ସାଉଟି କରି ଏଠି ପାର୍ଲାମେଣ୍ଟରେ ଉତ୍ତର ଦେଲେନି ପ୍ରଦୀପ ପୁରୋହିତ। ଯେ ପାର୍ଲାମେଣ୍ଟରେ ଆଜି ପ୍ରଧାନମନ୍ତ୍ରୀ କହିଲା ପରେ ବି ବିରୋଧୀ ଦଳମାନେ ଶୁଣିଲେ, ସେଠି କଂଗ୍ରେସ ଦଳ ଏଠି ବୟକଟ କରୁ, ସେ ତ ସେ କାମ ଠିକ ଅଛି। ଅନ୍ୟ ରାଜ୍ୟର ଉଦାହରଣ ଆପଣମାନେ ଦେଉଛନ୍ତି, ଅନ୍ୟ ରାଜ୍ୟର ଉଦାହରଣ ଆପଣମାନେ ଦେଉଛନ୍ତି, ପ୍ରକୃତରେ କଥା ଆସୁଛି ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ବିକାଶ କଥା, ଏଇ ସରକାର ନବୀନ ସରକାର ଆନ୍ଧ୍ର କଥା ଆମେ ବିଚାର କରିବା ନାହିଁ, ସେଥିପାଇଁ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ପଶ୍ଚିମବଙ୍ଗ କଥା ବିଚାର କରିବା ପାଇଁ ମମତା ବାନାର୍ଜୀ ଅଛନ୍ତି। ଆମ ରାଜ୍ୟର କଥାଟି ଆପଣ ଭିନ୍ନ ମୋଡ଼ରେ ନିଅନ୍ତୁନି। ପ୍ରିଜାଇଡିଂ ଅଫିସର କନଫରେନ୍ସ ଓଡ଼ିଶାରେ ବସିଥିଲା, ଭାରତ ବର୍ଷର ସମସ୍ତ ରାଜ୍ୟର ଯେଉଁମାନେ ବାଚସ୍ପତି ମାନଙ୍କର ସମ୍ମିଳନୀ ହେଇଥିଲା, ପ୍ରଭୁ କଲ୍ୟାଣ ସେ ଇତିହାସ ଜାଣିଛନ୍ତି, କହିଲେ ସେ କଥାଟି, ଲୋକସଭା ବାଚସ୍ପତି ଥିଲେ ଏବଂ ଏଇଭଳି ଏକ ପ୍ରସ୍ତାବ ଆସିଲା, ସହମତ ହେଲେ, ଓଡ଼ିଶା ସଂଶୋଧନ କଲା, ପରବର୍ତ୍ତୀ ଅବସ୍ଥାରେ ବାସ୍ତବତା ଦୃଷ୍ଟିରୁ କାର୍ଯ୍ୟକାରୀ ହେଇପାରିଲାନି, କିନ୍ତୁ ଅନ୍ୟ ରାଜ୍ୟମାନେ ସେ କଥା କଲେନି, କାରଣ ସେମାନେ ଆହୁରି ଅଧିକ ବାସ୍ତବବାଦୀ ହେଲେ। ମାନେ ଏ ଯେଉଁ ବାସ୍ତବ ଦିଗକୁ ଆଖି ବୁଝି ଦେଇକିରି ଆମେ କେବଳ ଖାଲି ୱିଶେସ ଏଭଳି ହେବା ଉଚିତ, ଏଭଳି ହେବା ଉଚିତ ହେଇପାରୁନି, ଇଏ ଯୋଉ ଆମ ବ୍ୟବସ୍ଥାରେ କିଛି ବାସ୍ତବବାଦୀ ଚିନ୍ତାଧାରାଟି କ'ଣ ପ୍ରକୃତରେ 60 ଦିନ କିମ୍ବା ଅଧିକ ଦିନ ଆଲୋଚନା ହେଲେ କ'ଣ ଅବାସ୍ତବ କଥା ହୁଏ ଏବଂ କମ୍ ଦିନରେ ଆଲୋଚନା କରିବାଟା କ'ଣ ବାସ୍ତବବାଦୀ ଚିନ୍ତାଧାରା ସେ କଥା ହୁଏ ସମ୍ଭବ ବାସ୍ତବବାଦୀ ହଉଛି, ବାସ୍ତବତା ହଉଛି ସମ୍ଭବ ହେଇପାରିଲାନି। ସେଇ ବିଧାୟକ ମାନେ ପ୍ରବକ୍ତ କହନ୍ତି ଆମେ ସମୟ ଦେଇକି ବିଧାନସଭା ବର୍ତ୍ତମାନ ଏ ଯୋଉ ବିଧାନ ପ୍ରଣୟନ କାମ ଅପେକ୍ଷା ଲୋକଙ୍କର ଶୁଣନ୍ତୁ, ଜଣେ ବିଧାୟକଙ୍କ ପାଖକୁ ଗଲେ ବିଧାନସଭାରେ କେତେ ଆଲୋଚନା ହେଲା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପଡିବ, ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପୁରୋହିତ, ତ ବିଧାନସଭାରେ ଯେତେ ଯାହା କରିବା ପାଇଁ ଚେଷ୍ଟା କଲେ ଆଲୋଚନା ହେଇପାରିଲାନି ଏବଂ ଶାସକ ଦଳ ଆଲୋଚନା ପାଇଁ ଆପଣଙ୍କୁ ଅନୁମତି ହିଁ ଦେଲାନି ବୋଲି କୁହାଯାଇପାରିବ। ତ ଏଇଠି ପ୍ରଶ୍ନ ଆସୁଛି ପରବର୍ତ୍ତୀ କାର୍ଯ୍ୟପନ୍ଥା, ପରବର୍ତ୍ତୀ କାର୍ଯ୍ୟକ୍ଷେପ, କାର୍ଯ୍ୟପନ୍ଥା ବର୍ତ୍ତମାନ କ'ଣ ନେବେ, ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ କ'ଣ ନିଆଯିବ? ଦେଖନ୍ତୁ ମାନ୍ୟବର ବରିଷ୍ଠ ସଦସ୍ୟ ଅମର ଦା ଗୋଟେ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଅପିଲ କଲା ପରେ ବି ଲୋକସଭାରେ ହଙ୍ଗାମା ଚାଲିଛି ବୋଲି, କିନ୍ତୁ ମୁଁ କହିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ତାଙ୍କର ଦାୟିତ୍ୱ ନିଭାଇଲେ, କେତେ ଦୂର ସଫଳ ହେଲେ ବିଫଳ ହେଲେ ସେଇଟା ଭିନ୍ନ କଥା। ଏଇଠି ଜଣେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ ବି କଲେ, ପଦେଟି ବି କଥା କହିବେନି ବିଧାନସଭାରେ, ଅପିଲ କରିବେନି ଯେ ରାଜ୍ୟବାସୀଙ୍କୁ ବିଧାୟକମାନଙ୍କୁ ଯେ ଆମେ ଠିକ୍ ହିସାବରେ ଚଳେଇବା ବୋଲି, ଏଇଟା ଦୁର୍ଭାଗ୍ୟ। ସେ କେତେ ଗ୍ରହଣ କରିଥାନ୍ତେ ନଥାନ୍ତେ ଦୁଇ ନମ୍ବର କଥା, ତାଙ୍କର ସେ ଦାୟିତ୍ୱ କଲେନି ନିଭାଇଲେନି ଗୃହର ନେତା ହିସାବରେ। ଦ୍ୱିତୀୟ କଥା ହେଉଛି ଯେ ଗୃହର ଅବଧି ବଢ଼େଇଗଲା, ଆପଣ ଧରନ୍ତୁ ପଞ୍ଜାବ ହେଲା, ଗୁଜୁରାଟ ହେଲା, ଆମେ ଗୁଜୁରାଟରେ ଆପଣ କେରଳରେ, ଗୁଜୁରାଟରେ ମଦ ବନ୍ଦ ଅଛି, କେରଳରେ ମଦ ବନ୍ଦ ଅଛି, ସେମାନେ ଉଦାହରଣ ସୃଷ୍ଟି କରିଛନ୍ତି, ଆମେ ସେ କଥା ଏଠି କରୁନୁ। ଆମେ ଏଠି ସେମାନେ କମ୍ ଦିନ କଲେ ଆମେ ବିଧାନସଭା କମ୍ ଦିନ କରିବୁ। ଆପଣ ଛତିଶଗଡ଼ରେ ଆପଣ ଚାଷୀମାନଙ୍କୁ ବିନା ପଇସାରେ ଇଲେକ୍ଟ୍ରିକ୍ ସିଟି ଦିଆଯାଉଛି, ଚାଷୀମାନଙ୍କର ଧାନ ଉଠାଯାଉଛି, ଏବେ ଚାଷୀମାନେ ମଣ୍ଡିରେ ଧାନ ପଡ଼ିଛି ଉଠାଯାଉନି, ଆମେ ସେ ଉଦାହରଣ ନେଇପାରୁନୁ। ଆମେ ଗୃହ କେମିତି କମ୍ ଦିନ ଚାଲିଲା, ବନ୍ଦ କମ୍ ଦିନରେ ଚାଲୁଛି, ସେଟା ଉଦାହରଣ ନେଉଛୁ। ଏବଂ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ନିଶ୍ଚିତ ରୂପେ ବିଧାନସଭା ଯେଭଳି ହେବାର କଥା ଏବଂ ଆଲୋଚନା ହେବାର କଥା, ଚିଟ୍ଫଣ୍ଡ ପ୍ରସଙ୍ଗ ସାରା ରାଜ୍ୟବାସୀ ଚାହିଁବେ। ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣଙ୍କର? ପରବର୍ତ୍ତୀ ପଦକ୍ଷେପ ହେଉଛି ସରକାରର ଯେଉଁ ଭୂମିକା ବିଧାନସଭାରେ ରହିଲା ଏବଂ ଚିଟ୍ଫଣ୍ଡ ପ୍ରସଙ୍ଗରେ ଏବଂ ଅନ୍ୟାନ୍ୟ ସମସ୍ୟାରେ ସରକାର ଜମିର, ଖଣିର ଯାହା ଯାହା ସମସ୍ୟା ଅଛି, ଏ ସରକାର ଯେଉଁ ଭୂମିକା ନେଇଛି ଏବଂ ସରକାରୀ ରାଜ୍ୟକୁ ଯେଭଳି ବରବାଦ କରିବା ସ୍ଥିତିରେ ଅଛି, ତା ବିରୁଦ୍ଧରେ ସାରା ରାଜ୍ୟରେ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଏବଂ ଆଉ ଗୋଟିଏ କଥା କିନ୍ତୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯେ କଥା କହୁଥିଲେ ଯେ ପ୍ରକୃତରେ ଆଦୌ 1% ବି ଯେ ସରକାରୀ ଦଳ ଦାୟୀ ନୁହେଁ ଗୃହ ପରିଚାଳନା ନ ହେବା ପାଇଁ, ସେଥିପାଇଁ ତାକୁ ସେ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି କିଛି ମାତ୍ରାରେ ସରକାରୀ ଦଳର ବି ଭୁଲ ରହିଛି। ତ ଠିକ ଏମିତି ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି, ଯେଉଁମାନେ ବିବେକ ଅନୁସାରେ କାମ କରିବା ପାଇଁ ଚାହାନ୍ତି, ବେଳେବେଳେ ସେମାନଙ୍କର ମନର କଥା ନ ଆସିଲେ ମଧ୍ୟ ବିବେକର କଥା ତାଙ୍କ ପାର୍ଟି ଦେଇକି ଆସେ, ଠିକ ଯେମିତି ଦାମୋଦର ରାଉତ କହିଥିଲେ। ତ ଏମିତି କିଛି ନିର୍ଦ୍ଦିଷ୍ଟ ବିଜେଡି ଦଳରେ ବରିଷ୍ଠ ମନ୍ତ୍ରୀ, ନେତା, ବିଧାୟକ ଅଛନ୍ତି ଯେଉଁମାନେ ଚାହୁଁଥିଲେ ଯେ ପ୍ରକୃତରେ ଗୃହ ଚାଲୁ, କିଛି ବିତର୍କ ହଉ, କିଛି ନିଷ୍କର୍ଷ ବାହାରୁ, କିନ୍ତୁ ନବୀନଙ୍କ ନାଲି ଆଖିକି ସମସ୍ତଙ୍କର ଡର ରହୁଛି ଏବଂ ସେଇଥିପାଇଁ ଦଳୀୟ କାର୍ଯ୍ୟାନୁଷ୍ଠାନ ଡରରେ ହୁଏତ କେହି ପାର୍ଟି ଖୋଲିବାକୁ ସାହସ କରୁନାହାନ୍ତି। ଦେଖନ୍ତୁ, ଏ କଥା ଆଉ କାହାକୁ ଅଛୁପା ନାହିଁ, ଏଇଟା ସ୍ପଷ୍ଟ। ଓଡ଼ିଶାର ଜନସାଧାରଣ ଏ କଥାଟିକୁ ଭଲ ଭାବରେ ଜାଣନ୍ତି। ଯେଉଁ କଥା କହିଲେ, ଆମର ବିଜେଡ଼ି ସରକାର, ଓଡ଼ିଶାର ଯେଉଁ ସରକାର ଅଛି, ବିଜେଡ଼ି ସରକାର ପ୍ରକୃତରେ ବାସ୍ତବବାଦୀ, ତରବରିଆ ଭାବରେ ବିଭିନ୍ନ ବିଲ୍ ଏ ହଟ୍ଟଗୋଳ ମଧ୍ୟରେ ମଧ୍ୟ ଗୃହରେ ଆସିକି ପାସ୍ ହେଇଯାଇଛି, କିନ୍ତୁ କୌଣସି ଆଲୋଚନାକୁ ଆସିପାରିଲା ନାହିଁ।
ଆପ୍ରୋପ୍ରିଏସନ୍ ଯେତେବେଳେ ଗୃହରେ ଆସେ ସେତେବେଳେ ସ୍କାଏ ଇଜ୍ ଦ ଲିମିଟ୍, ସବୁ ଜିନିଷ ସେଥିରେ ଆଲୋଚନା କରିହୁଏ। କିନ୍ତୁ ସେଥିରେ ମଧ୍ୟ ହୋମ୍ ଡିମାଣ୍ଡରେ ବି ଦେଖନ୍ତୁ, ଆପ୍ରୋପ୍ରିଏସନ୍ରେ ଦେଖନ୍ତୁ, ସ୍ପିକର୍ ରୁଲିଂ ଦେଲେ ଯେ ଏଠି ଚିଟ୍ଫଣ୍ଡ ସମ୍ପର୍କିତ କିଛି ଆଲୋଚନା ହୋଇପାରିବ ନାହିଁ। ଦ ମ୍ୟାଟର୍ ଇଜ୍ ସବ୍ଜୁଡ଼ିସ୍, ଯେଉଁଟା ଏଜିଙ୍କ ପରାମର୍ଶ କ୍ରମେ ସେ କହିଲେ ଦ ମ୍ୟାଟର୍ ଇଜ୍ ସବ୍ଜୁଡ଼ିସ୍, ତେଣୁ ଆଲୋଚନା ହେବ ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଦର୍ଶାଇଲେନି ଏ ମ୍ୟାଟର୍ଟା ସବ୍ଜୁଡ଼ିସ୍ କେମିତି ନା, ଏଠି ସିବିଆଇ କୌଣସି ଚାର୍ଜସିଟ୍ ଫାଇଲ୍ କରିଛି କି? ଯଦି ସରକାର କହୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ଫାଇଲ୍ କରିଛି ଆଉ କିଛିଟା ଅଛି, ତାହେଲେ କେସ୍ ନିର୍ଦ୍ଦିଷ୍ଟ କେସ୍ ଦର୍ଶାନ୍ତୁ ଯେ ଏଇ ଏଇ କେସ୍ରେ ଆମେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଏଇ ଚିଟ୍ଫଣ୍ଡ ଟପିକ୍ଟି ଏତେ ଭାଷ୍ଟ ଯେ ବିଭିନ୍ନ ପ୍ରସଙ୍ଗ ଆମେ ଉଠେଇକିରି ଲୋକଙ୍କର ଯେଉଁ ଉତ୍ତର ରହୁଛି, ଲୋକଙ୍କର ଯେଉଁ ଉତ୍ତର ତାଙ୍କ ପାଖରେ ତାଙ୍କୁ ପହଞ୍ଚାଇବା ଦରକାର, ତାକୁ ସରକାର ଏଡ଼େଇବା ପାଇଁ ବିଭିନ୍ନ ପ୍ରସଙ୍ଗ। ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସାମ୍ବିଧାନିକ ସଂକଟ ପ୍ରକୃତରେ ସବ୍ଜୁଡ଼ିସି ନାହିଁ ଏବଂ ବାଚସ୍ପତି ଦୁଇ ଦୁଇ ଥର ରୁଲିଂ ଦେଲେ ଏବଂ ଆଡଭୋକେଟ୍ ଜେନେରାଲ ମଧ୍ୟ ସମାନ କଥା ପରାମର୍ଶ ଦେଲେ, ତ ଯଦି ଆଇନର ବିଧି ବ୍ୟବସ୍ଥା ଭିତରେ କିଛି ଗଫଲତି ଅଛି, ସରକାରୀ ଦଳ ସେ ଗଫଲତି କରିଛି, ତାହେଲେ ଆପଣମାନେ କୋର୍ଟର ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇପାରିବେ, ଏଥିପାଇଁ କିଛି ଯୋଜନା ହେଉଛି କି? ନିଶ୍ଚିନ୍ତ ଭାବରେ ଆମେ ବସିକରି ଆମ ଦଳ ଯେଉଁ ନିଷ୍ପତ୍ତି ନେବ ଆଲୋଚନା କ୍ରମେ ଆମେ ତାକୁ ଗ୍ରହଣ କରିବୁ। ଏବଂ ଯେଉଁ କଥା କହିଲେ, କେବଳ ମାନ୍ୟବର ପ୍ରଦୀପ ଭାଇ ଆମର ଯେଉଁ କଥା କହି ରଖିଲେ, କେବଳ ତାଙ୍କ ଦଳ ନୁହେଁ, ସବୁ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ତୟାର ଅଛନ୍ତି। ଠିକ୍ ଅଛି, ବିଧାନସଭା ଯଦି ନୁହେଁ ତାହେଲେ ରାଜରାସ୍ତା। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆସୁଛି ଯେ ବିରୋଧୀ ଯେତେ ପାର୍ଟି କରନ୍ତୁ ନା କାହିଁକି, ସବୁଠି ସଂଖ୍ୟାର ଖେଳ ହିଁ ତାର କମାଲ ଦେଖାଉଛି। ବିରୋଧୀ ଯେପର୍ଯ୍ୟନ୍ତ ସେମିତି ସଂଖ୍ୟା ନ ଆଣିଛନ୍ତି, ସେତେଦିନ ପର୍ଯ୍ୟନ୍ତ ବିଧାନସଭାରେ ସେମାନଙ୍କ ଏଇ ଅବସ୍ଥା ହେବ ଏବଂ ଶାସକ ଦଳ ଯାହା ଚାହିଁବେ ସେ ଚାଲିଥିବ। ଏଇଥିରେ ମୁଁ ଟିକେ ସହମତ ହେଇପାରୁନି, ଏଇଥିପାଇଁ କାହିଁକିନା ମୁଁ ଅତୀତରେ ଦେଖିଛି ବିଜୁ ବାବୁ ବିରୋଧୀ ଦଳ ନେତା ତାଙ୍କ ଦଳର କେତେ ସୀମିତ ସଂଖ୍ୟକ ସଭ୍ୟ ଥିଲେ ବିରୋଧୀ ଦଳରେ, ବର୍ତ୍ତମାନ ଯାହା ଅଛନ୍ତି କଂଗ୍ରେସ ଆଉ ବିଜେପି ତାଠୁ ବହୁତ କମ୍ ଥିଲେ। ଆଜ୍ଞା, କିନ୍ତୁ ବିରୋଧୀଙ୍କୁ ସମ୍ମାନ ଦେବାର ମାନସିକତା ଶାସକ ଦଳ ପାଖରେ ଥିବାର ଅଛି। ନିଶ୍ଚିତ ଭାବରେ ମାନସିକତା ରହିଛି, ଆଉ ବିରୋଧୀ ଦଳ ମଧ୍ୟ ସେଭଳି ଭାବରେ ଯାହାକୁ ଇଂରାଜୀରେ କହନ୍ତି ହୋମୱାର୍କ, ପ୍ରାକ୍ ପ୍ରସ୍ତୁତି ହେଇକି ଆସିବା ଦରକାର। ମୁଁ ଖାଲି ଦୃଷ୍ଟାନ୍ତ ଛଡ଼ରେ କହିବା ପାଇଁ ଚାହେଁ, ସେତେବେଳେ ମଧ୍ୟ ମନ୍ତ୍ରୀଙ୍କ ସମ୍ପତ୍ତି ଓଡ଼ିଶାର ପ୍ରଗତି ପ୍ରସଙ୍ଗରେ ଦିନ ରାତି ଏକାକାର କରିଦେଇଥିଲେ ବିରୋଧୀ ଦଳ, ଶାସକ ବା ସରକାରୀ ସରକାର ତାକୁ ସହେ ମାନେ ସମ୍ମୁଖୀନ ହେବା ପାଇଁ ବଡ଼ ଅସୁବିଧା ଅପ୍ରୀତିକର ପରିସ୍ଥିତିରେ ପଡ଼ିଥିଲେ। ବିରୋଧୀ ଦଳ ସେଭଳି ଭାବରେ କୌଶଳ ଆପଣେଇ ପାରିଥାନ୍ତେ, 15-14 ଦିନ ବନ୍ଦ ନ କରିକି ସେଭଳି ଭାବରେ କୌଶଳ ଆପଣେଇ ପାରିଥାନ୍ତେ। ଏକଥା କହିବା ସହିତ ମୁଁ କହିବା ପାଇଁ ଚାହେଁ, ପାର୍ଲାମେଣ୍ଟ ହେଉଛି ସବୁ ରାଜ୍ୟ ବିଧାନସଭା ପାଇଁ ରୋଲ୍ ମଡ଼େଲ ବା ଆଦର୍ଶ। ଏହିସବୁ ସଙ୍କଟକୁ ଦୂରେଇ ଦେବା ପାଇଁ ବା ପ୍ରଶମିତ କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟ ଅଧିବେଶନ ବସୁଛି, ତା ପୂର୍ବରୁ ବାଚସ୍ପତି ଆପଣ ଦେଖୁଛନ୍ତି ଲୋକସଭା ବାଚସ୍ପତି ଡାକିକି ସର୍ବଦଳୀୟ ବୈଠକ ଡାକିକି ତାକୁ କିଭଳି ଭାବରେ ସବୁ ଅସୁବିଧା ଗୁଡ଼ିକ ଦୂର କରାଯିବ ସେ କାର୍ଯ୍ୟଟି କରାଯିବା କଥା, ଏଠି ହେଉନାହିଁ। ସେଠି ଉପବାଚସ୍ପତି ହେଉଛନ୍ତି ବିରୋଧୀ ଦଳର, କେଉଁଠି ଲୋକସଭାରେ, ରାଜ୍ୟ ବିଧାନସଭାରେ ମଧ୍ୟ ସେ କାର୍ଯ୍ୟଟି ହେବା କଥା। ଏସବୁ ହେଉଛି ଉପଯୁକ୍ତ ମର୍ଯ୍ୟାଦା, ଯେଭଳି ଭାବରେ ପିଏସସିର ଚେୟାରମ୍ୟାନ୍ ହେଉଛନ୍ତି ଜଣେ ଅପୋଜିସନ୍ ଲିଡର ବା ବିରୋଧୀ ଦଳର ଜଣେ ମୁଖ୍ୟ ବ୍ୟକ୍ତି, ସେଭଳି ଭାବରେ ଉପଯୁକ୍ତ ସମ୍ମାନ ଦିଆଯିବାର ଆବଶ୍ୟକତା ରହିଛି, ଯେଉଁଟାକି ଦିଆହେଉନି, ଯାହା ଯେଉଁଥିପାଇଁ କି ଯେଉଁ ଭାରସାମ୍ୟରେ ଅସୁବିଧା ହେଉଛି। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏଇ ଯେଉଁ ଅଧିବେଶନ କମେଇ ଦେବା କଥା, ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଦଳ ହେଇଛି। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ 4 ଅଧିବେଶନ ବସୁଥିଲା ବର୍ଷକୁ, ଏବେ ତାକୁ ସଂକୁଚିତ କରି 3 ଅଧିବେଶନ କରା, ଠିକ୍ ଅଛି, 30-60 ଦିନରୁ ଅଧିକ ସମୟ ବସିଥିଲା। ଆଉ ତାଙ୍କର ଦୃଢ ମତ ଥିଲା କିଭଳି ଭାବରେ ଅଧିକ ସମୟ ବସିବ ଆଲୋଚନା ହେବ। ଶେଷରେ ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଯେଉଁ କଥାଟି ପଚାରୁଥିଲେ ସନ୍ଧ୍ୟା ଅଂଶମାନଙ୍କୁ ଯେ ଏଇ ଯେଉଁ ଆଇନର ଆଳ ଦେଇକି ଟାଳି ଦିଆଗଲା, ମୁଁ କହିବା ପାଇଁ ଚାହେଁ, ଯଦି ଆଇନର ପ୍ରତିବନ୍ଧକ ଥିଲା, ସରକାର ହେଉଛନ୍ତି ଦାୟୀ କିଭଳି ଭାବରେ ଲୋକଙ୍କୁ ପଇସା ଫେରେଇବେ, ସେ ସମ୍ପର୍କରେ ଆଲୋଚନା କରାଯିବାରେ ଯିଏ କୌଣସି ଆଇନ ଅଦାଲତରେ ଅଟକିକି ନଥିଲା, ଏଣୁ ସେ ପ୍ରସଙ୍ଗରେ ଖୁବ୍ ଭଲ ଭାବରେ ଆଲୋଚନା କରାଯାଇ ପାରିଥାନ୍ତା, ଯୋଉଟାକି ଠିକ୍ ଅଛି ଅଟକେଇ ଦିଆ। ସମୟ ସରିଯାଇଛି, ତ ଗୋଟିଏ କଥା କୁହାଯାଇପାରିବ ଯେ ଏଇ 14 ଦିନ ନିଶ୍ଚିତ ଭାବରେ ଯେତେବେଳେ ଇତିହାସରେ ଲିପିବଦ୍ଧ ହେବ, ଏଇ 14 ଦିନର ରାଜନୈତିକ ଘଟଣାକ୍ରମକୁ କେହି ବି ଜାଣିବା ଶୁଣିବା ଲୋକ ବା ବୁଦ୍ଧିମାନ ଲୋକ ଏହାକୁ ସହଜରେ ଗ୍ରହଣ କରିପାରିବେନି, ଏବଂ ଏହି ବିଧି ବ୍ୟବସ୍ଥା ନେଇ ଅନେକ ପ୍ରଶ୍ନବାଚୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।